करुणा महिमा परम प्रभु श्री अरविंद आज 11वां वार्षिक पाठचक्र श्री अरविंद पाठचक्र आउ यही अवसर रे हमें जो अपा भाई मैंने समस्ते इकाठी हो प्रकृत गोटे दिव्य मुहूर्त आउ ये मुहूर्त रे आज जो विषय वस्तु अच्छी हारमोनी आट एनी कॉस्ट यही संपर्क रे हमें आलोचना रखना। श्री अरविंद तांकर अनेक गुड़िए पुस्तक रे आमर मानवीय जीवन केमिति दिव्य जीवन रे परिवर्तन हम से कथा को उल्लेख कर कारण जो आम जो जीवन टी देखुचे मनीषर ये जीवन टी को अवस्था अच्छी एवं ये जीवन रो उत्पत्ति केमिति होइछि परिशेष रे जीवन रो यथार्थ लक्ष्य कौन ये कथा गुड़ी को माँ और श्री अरविंद आम पाखे उपस्थापित कर जो आज जो आम विषय अच्छी जो हारमोनी संपर्क रे तार ओडिया आम संगति बोली कहूँ ताकू आम जदि आउ टिके सहज करी ओडिया शब्द व्यवहार करवा ताले बुझामणा कहीपर आपस मिलामिशा कहीपर यथार्थरे मिलीमिशी आगे जावा कहीपर किंतु तार गोटे आध्यात्मिक दृष्टि से शब्दर गोटे बहुत आवश्यकता अच्छी एवं श्री अरविंद जुगरे तार गोटे गुरुत्व रही आमे से संपर्क आज आलोचना रखा गोटे दिव्य जीवन ग्रंथ रही द लाइफ डिवाइन बही से श्री अरविंद प्रथम चैप्टर रे फर्स्ट विषय रे तीन चार नंबर पाराग्राफ आड़ कथा टी उठाऊँ से कौन ऑल द प्रॉब्लम्स ऑफ एक्जिस्टेंस आर एसेंशियली द प्रॉब्लम्स ऑफ हार्मोनी ये गोटे इंग्लिश लाइन टे मुझे कहली तार सरल अर्थ एमती हो पारे जे आम पृथ्वी रे जिते सब असुविधा देखु आपण असुविधार लिस्ट कहले समस्ते अधिक लिस्ट कर आजिकल मनीष को जी कह तो सुविधार लिस्ट कर ता खातारे पूरा सब कागज बल ए गोटे दीटा कौटी लिस्ट हम जे सुविधार जदि मनीष को कह जे तू तोर असुविधार तालिका गुड़िक कर गोटे खाता छाड़ी दीटा खाता माग दे आउटे खाता दि कारण मनीष जीवन एमती प्रकार जावती असुविधा भितर दे जाऊँगी तेणु तार खाता सरीज लेखु लोक समस्त जीवन में अनेक गुड़े असुविधा भितर दे आम मैंने जाऊ एवं समस्या को लेख कहले आम अनेक गुड़े समस्या लिख सी कौन तुम्हें जो प्रकार समस्या कह ऑल द प्रॉब्लम्स ऑफ एक्जिस्टेंस आर एसेंशियली द प्रॉब्लम्स ऑफ हार्मोनी से को कंटेक्स्ट रे को उद्देश्य रे से वाक्य लिखिं से कौन जे जो जगत टी सृष्टि तार रहस्य को जदि आम बुझिजा ताल जापर जे से असंगति जो डिसहारमोनी से आसी कौटू केते दिन पर्यंत से रही आउ कौन कले से चली जीवा आमे जो प्रॉब्लम्स कथा कहूँ से कौन गोटे कॉस्मिक वर्ल्ड अच्छे वर्ल्ड किए शुनी थे कि नहीं गोटे कॉस्मिक वर्ल्ड मैंने आमर ये पार्थिव जगत ठारू ऊर्धर गोटे जगत अच्छे जो संपर्क आमर किसी धारणा नहीं आम तो आमर पाख जिलार कौन कम हो जानू राज्य कथा छाड़ देश कथा छाड़ पृथ्वी केते बड़ विशाल पृथ्वी ये कौटे कौन घटुची मनीष कौन सब कथा जानी आम मैंने हूँ मनीष साधारण चेतनार एवं आम संपूर्ण ज्ञान प्राप्त हो
ତେଣୁ ସମଗ୍ର ପୃଥିବୀରେ କ'ଣ ଘଟୁଛି ତା ବିଷୟରେ ଆମର କୌଣସି ଧାରଣା ନାହିଁ। ଶ୍ରୀରନ୍ଦ କହୁଛନ୍ତି ଗୋଟେ କସ୍ମିକ ୱାର୍ଲଡ, ଗୋଟେ ସୂକ୍ଷ୍ମ ଜଗତ ଅଛି, ଏବଂ ସୂକ୍ଷ୍ମରେ ସେଇ ସୂକ୍ଷ୍ମଟି କ'ଣ କରିଛି, ଏଇ ପୃଥିବୀ ରୂପରେ ଗୋଟେ ସ୍ଥୂଳ ରୂପ ନେଇଛି। ସେଇଥିପାଇଁ କ'ଣ ହେଇଛି ନା, ଯେଉଁଟା ସୂକ୍ଷ୍ମରେ ରହିଛି ସେଠି ସଙ୍ଗତି ଅଛି, ଏବଂ ଯେଉଁଠି ଗୋଟେ ଜଡ଼ର ରୂପ ନେଇଛି ଏବଂ ସେ ସ୍ୱାଭାବିକ ଭାବରେ ସୂକ୍ଷ୍ମରୁ ଯେହେତୁ ସ୍ଥୂଳକୁ ଆସିଛି ସେଠି ଭଗବାନଙ୍କର ବିପରୀତ ଶକ୍ତି ପ୍ରକାଶିତ ହେଇଛି। ସେଇ ଜାଗାରୁ ଡିସହାରମୋନି ଯାହାକୁ ଆମେ କହୁଛୁ ସେଇଠୁ ସୃଷ୍ଟି ହେଇଛି। କେମିତି, ବର୍ତ୍ତମାନ ଆପଣ ଦେଖିବେ ଆପଣଙ୍କୁ ସକାଳୁ ଉଠିବା ସମୟ ମଣିଷର ସମସ୍ତଙ୍କର ଭିନ୍ନ ଭିନ୍ନ। କେବେ ଜୀବନରେ ଆମେ ଯଦି 50-60 ବର୍ଷ, 70 ବର୍ଷ, 100 ବର୍ଷ ବଞ୍ଚୁ, 100 ବର୍ଷ ଭିତରେ ଯେତିକି ଦିନ ଆମେ ସକାଳୁ ଉଠିବାଟା ହେଉଛି ତାହା କେଉଁଦିନ ପୁରାପୁରି ସମାନ ହେବ ନାହିଁ, ଅଲଗା ଅଲଗା। ସୂର୍ଯ୍ୟ ସେମିତି କରିପାରିବେ, ଯାହାକୁ ଆମେ ଆଦି ଦେବତା ବୋଲି କହୁଛୁ ସେ ସେମିତି କରିପାରିବେନି। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସେଇ ସମୟରେ ସୂର୍ଯ୍ୟ ଉଦୟ ହେଉଛି। ଟ୍ରେନ୍ଟା ହିଁ ଲେଟ୍ ହୁଏ, ସୂର୍ଯ୍ୟଙ୍କ ଉଦୟ ସମୟ ଲେଟ୍ ହୁଏ। ସୂର୍ଯ୍ୟାସ୍ତ ସମୟ ଯାହା ଆଦିମ କାଳରୁ ଚାଲି ଆସିଛି, ଆମେ ପୃଥିବୀର ଆରମ୍ଭରୁ ଯେମିତି ସୃଷ୍ଟି ଆରମ୍ଭରୁ ହୋଇଆସିଛି, ସେ ସବୁଗୁଡ଼ିକ ଗୋଟେ ସଙ୍ଗତିପୂର୍ଣ୍ଣ ଭାବରେ ଚାଲିଛନ୍ତି। କାରଣ ଆମେ ସେଇ ସଙ୍ଗତିଟାକୁ, ସେ କସ୍ମିକ ହାର୍ମୋନାଇଜେସନକୁ ଆମେ ଦେଖିପାରୁନୁ। କେମିତି ଟିକେ ଚିନ୍ତା କରୁ, ଯଦି ଆଜି ମନେକର ସନ୍ଧ୍ୟାଟା 6:30 ହେଇଥାନ୍ତା, 6:30 ନ ହେଇକି 8:30 ସନ୍ଧ୍ୟା ହେବ, ମନେକର ଟୋଟାଲ ଜଗତ ଅସଙ୍ଗତି ହେଇଯିବ, ସବୁ ଡିଷ୍ଟର୍ବ ହେଇଯିବ। କିନ୍ତୁ ସେମିତି ହେଉନି, ଏ ଗ୍ରହ ନକ୍ଷତ୍ର ଗୁଡ଼ିକ କୋଟି କୋଟି ବର୍ଷ ଧରି ଗୋଟିଏ ନିର୍ଦ୍ଦିଷ୍ଟ ନିୟମରେ, ଗୋଟିଏ ନିର୍ଦ୍ଦିଷ୍ଟ ପଥରେ ବୁଲୁଛନ୍ତି, କେବେ ତାଙ୍କ ଭିତରେ ଅସଙ୍ଗତି ହେଇନି, କେହି ବାଡ଼େଇ ହେଇଯାଉନି। ଯଦି ବାଡ଼େଇ ହେଇଯିବେ ସମଗ୍ର ପୃଥିବୀ ଧ୍ୱଂସ ହେଇଯିବ। ଶ୍ରୀରନ୍ଦ ଲେଖିଲେ ଯେ ଯେଉଁ କସ୍ମିକ ଫୋର୍ସ ଯିଏ ସବୁକୁ ସୃଷ୍ଟି କରିଛି ତାର ସାଧାରଣ ଗୁଣ ହେଉଛି ହାରମୋନି, ସଙ୍ଗତି। ମାଙ୍କଡ଼, ମାଙ୍କଡ଼ର ପ୍ରକୃତି ମାଙ୍କେଡ଼ାନ, ରାମ୍ପୁଡ଼ିବା କାମୁଡ଼ିବା ତାର ହେଉଛି ସାଧାରଣ ପ୍ରକୃତି। ସେମିତି ଭଗବାନଙ୍କର ସାଧାରଣ ପ୍ରକୃତି ହେଉଛି ସଙ୍ଗତି, ତାଙ୍କ ପ୍ରୋସେସ୍ରେ କେହି ଭୁଲ ହେଉନି। କିନ୍ତୁ ଆମ ଭିତରେ ସେହି ପ୍ରଶ୍ନ ଉଠିବ ଯେ ଯଦି ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଗ୍ରହ ନକ୍ଷତ୍ରଙ୍କର ଚଳନ, ଏଣେ ସୁନ୍ଦର ପୃଥିବୀ ଦିନରାତି ସବୁ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ, ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ସଙ୍ଗତି ଭାବରେ ଚାଲୁଛି, ଆମ ଜୀବନରେ ତ ଅସଙ୍ଗତି କାହିଁକି? ସେମାନେ ଏଡ଼େ ଏଡ଼େ ଜଡ଼ ପଦାର୍ଥରେ ନିର୍ମିତ ଗୋଟେ ସୃଷ୍ଟ ଗୋଟେ ଜିନିଷ ଯେଉଁଟାକି କଣ୍ଟିନ୍ୟୁଅସ୍ ଗୋଟେ ରିଦିମ୍ରେ ଚାଲୁଛି, ଏ ପଶୁପକ୍ଷୀ ମଣିଷ ଏପରିକି ପଶୁମାନଙ୍କର ମଧ୍ୟ ବହୁତ ଶୃଙ୍ଖଳିତ, ସେମାନେ ଡିସିପ୍ଲିନ୍। ଏ ମଣିଷର କ'ଣଟା ଅସୁବିଧା ହେଉଛି ଯେ ତା ଭିତରେ ଅସଙ୍ଗତି ହେଇଯାଉଛି? ତାର ମୂଳ ଜିନିଷଟାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଏସେନ୍ସିଆଲି ପ୍ରୋବ୍ଲେମ୍ସଟା କାହିଁକି ହାରମୋନିରେ ଅଛି ଏବଂ ଡିସହାରମୋନିଟା ଆସିଛି କେଉଁଠୁ। ସେ କହୁଛନ୍ତି ଯେତେବେଳେ ସେଇ ଯେଉଁ ପରମ ଚେତନା ବା ଭଗବାନ ଆମେ ଯାହା କହୁଛୁ, ସେ ଯେତେବେଳେ ସୃଷ୍ଟି ମଧ୍ୟକୁ ନିମର୍ଜିତ ହେଇଛନ୍ତି, ଇନଭଲ୍ୟୁସନ୍ ହେଇଛନ୍ତି, ନିବର୍ତ୍ତିତ ହେଇଛନ୍ତି, ତାକୁ ଏମିତି ଶବ୍ଦ କହିପାରିବା, ଯେ ଭଗବାନ ନିଜେ କ'ଣ କରିଛନ୍ତି, ନିଜର ସୃଷ୍ଟି ରଚନା କରିବା ପାଇଁ ଗୋଟେ ଜଡ଼ ଭିତରେ ଆସି ପଶିଯାଇଛନ୍ତି। ତେଣୁ ସେ ଭଗବାନ ହେଉଛନ୍ତି ପରମ ଚେତନା, ପରମ ଚେତନା କ'ଣ କରିଛନ୍ତି, ତାଙ୍କରି ଅପୋଜିଟ୍ ହେଇଯାଇଛନ୍ତି। ଆମେ ଯେମିତି ଅପୋଜିଟ୍ ୱାର୍ଡ ସବୁ କହୁ, ହାପି ଅପୋଜିଟ୍ ୱାର୍ଡ ଅନହାପି, ସେମିତି ଭଗବାନଙ୍କର କନସିୟସନେସ୍ ଏଠି ଅନକନସିୟସନେସ୍ ଇନକନସିଏଣ୍ଟ, ଅର୍ଥାତ ଭଗବାନ ସବୁ ଜାଣିଛନ୍ତି, ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବଜ୍ଞାତା, ସିଏ ନିଜେ ସର୍ବ ଅଚେତନ ଭିତରକୁ ପଶି ଆସିଛନ୍ତି।
ତାଙ୍କୁ କିଛି ଜଣା ନାହିଁ, ଏଇଟା ପରସ୍ପର ବିପରୀତ ହେଇଯାଇଛି। ଚେତନା କନସିୟସନେସ୍ ଅନକନସିୟସ୍ ହେଇଯାଇଛି। ତେଣୁ ଏ ଯେଉଁ ବିପରୀତ ଅବସ୍ଥାକୁ ଆସିଲେ ସେଉଠୁ କ'ଣ ହେଇଛି, ପୁଣି ଜଡ଼ ଚେତନା ଧୀରେ ଧୀରେ କନସିୟସ୍ ହେଉଛନ୍ତି, ଏବଂ ଯେତେ ଅଧିକ କନସିୟସ୍ ହେଉଛନ୍ତି ସେତେ କ'ଣ ହେଉଛି, ଧୀରେ ଧୀରେ ସେ ଡିସହାରମୋନିଟା ବଢ଼ୁଛି। ଏବଂ ଦେଖିବେ ପଶୁଜନ୍ତୁମାନଙ୍କର କଜିଆ ଅଧିକ ନା ମଣିଷମାନଙ୍କ କଜିଆ ଅଧିକ, ପଶୁଜନ୍ତୁ ତ ଆମଠାରୁ ଇତର ପ୍ରାଣୀ, ତାଙ୍କର ଏତେ ବିଶୃଙ୍ଖଳା ହେଉନି, ଯିଏ ଯେ ଯାହା ଘରେ ଅଛନ୍ତି, ଯିଏ ଯେ ଯାହା ଅଞ୍ଚଳରେ ନିଜ ଖାଦ୍ୟ ସଂଗ୍ରହ କରି ବଞ୍ଚୁଛନ୍ତି। ମଣିଷ ଏଠୁ ଆରମ୍ଭ କରି ଆମେରିକା ସାଙ୍ଗରେ କଜିଆ କରୁଛି, ତା'ର ଆଉ କିଛି କାମ ନାହିଁ। ନାଇଁ, କାରଣଟା କ'ଣ, କାହିଁକି ମଣିଷ ଜୀବନଟା ଏମିତି ଅସଙ୍ଗତିପୂର୍ଣ୍ଣ ହେଉଛି, କାରଣ ଯେତେବେଳେ ଜଡ଼ ଚେତନା ଥିଲା ତା ଭିତରେ କିଛି ମୁଭମେଣ୍ଟ ନାହିଁ, କିଛି ଗତି ନାହିଁ, ସିଏ ଗୋଟେ ଜାଗାରେ ସ୍ଥିର ହୋଇକି ପଡ଼ିକି ରହିଛି, ତେଣୁ ତା ଭିତରେ ଅସଙ୍ଗତିର ଭାବ ସୃଷ୍ଟି ହେଇ, ଯେତେବେଳେ ସେ ଜଡ଼ ଭିତରେ ଆଉ ଗୋଟେ ଶକ୍ତି ଆସି ପଶିଯାଇଛି, ତାକୁ ହେଉଛି ପ୍ରାଣ ଶକ୍ତି, ସେତେବେଳେ ପ୍ରାଣୀମାନେ ସୃଷ୍ଟି ହେଉଛନ୍ତି, ଏବଂ ପ୍ରାଣୀମାନେ ସୃଷ୍ଟି ହେବାରୁ ତାଙ୍କ ଭିତରେ ସାମାନ୍ୟ ଆଉ ଟିକିଏ ଅସଙ୍ଗତି ବଢ଼ିଯାଇଛି, ଏବଂ ପ୍ରାଣୀମାନଙ୍କ ପାଖରୁ ଯେତେବେଳେ ଆମେ ମଣିଷମାନଙ୍କ ପାଖରେ ଆସି ପହଞ୍ଚୁଛେ, ଆମ ପାଖରେ ଆଉ ଗୋଟେ ଚେତନା ଆସି ପହଞ୍ଚିଯାଇଛି, ତାକୁ ହେଉଛି ମନ ଚେତନା, ମାଇଣ୍ଡ କନସିୟସନେସ୍। ତେଣୁ ଏ ମନ ଚେତନା କ'ଣ କରୁଛି, ଆମକୁ ପ୍ରାଣୀମାନଙ୍କ ଠାରୁ ଅଲଗା କରିଛି, ଆମେ ପଶୁଜନ୍ତୁଙ୍କ ଠାରୁ ଅଲଗା ବୋଲି ପ୍ରମାଣ ଦେଉଛୁ ଯେ ଆମର ଗୋଟେ ମନ ଅଛି। ତେଣୁ ମନ କ'ଣ କରୁଛି, ଆହୁରି ଅନେକ ଗୁଡ଼ିଏ ଅସଙ୍ଗତିକୁ ଡାକି ଆଣିଛି। ଆପଣ ସାଇ ପଡ଼ିଶା ବନ୍ଧୁବାନ୍ଧବ କଥା ଜାଣନ୍ତୁ, ଆମ ଘର ଭିତରେ ଜଣଙ୍କର ମନ ସାଙ୍ଗରେ ଆଉ ଜଣଙ୍କର ମନ ମିଶୁନାହିଁ, ପଡ଼ୁନି, କାହିଁକି ହେଉଛି, କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ନାଇଟ୍ ଇଜ୍ ଡାର୍କେଷ୍ଟ ବିଫୋର୍ ଦି ଡନ୍, ସେ ଏମିତି ବୁଝେଇବାକୁ ଯାଇକି କହିଛନ୍ତି ସେଇ ଲାଇଫ୍ ଡିଭାଇନ୍ ସେଇ ଫାର୍ଷ୍ଟ ଚାପ୍ଟର୍ରେ ହ୍ୟୁମାନ୍ ଆସ୍ପିରେସନ୍ରେ କହୁଛନ୍ତି ଯେ ନା, ଯେତେବେଳେ ଗୋଟେ ସୂର୍ଯ୍ୟୋଦୟ ହେବାକୁ ଯାଉଛି, ଯେତେବେଳେ ଗୋଟେ ଆଲୋକ ପ୍ରତିଷ୍ଠିତ ହେବାକୁ ଯାଉଛି, ତା'ର ପୂର୍ବ ଅବସ୍ଥାଟା ହେଉଛି ଭାରି ଅନ୍ଧକାରମୟ, ଭାରି କଷ୍ଟମୟ। ଯେତେବେଳେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି, ସେ ପରିବର୍ତ୍ତନର ଠିକ୍ ପୂର୍ବ ଅବସ୍ଥାଟା ଭାରି କଷ୍ଟକର। ଏବଂ ଶ୍ରୀରଙ୍ଗ କହୁଛନ୍ତି ଯେତେବେଳେ ଧୀରେ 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 ସେ ଯେଉଁ ପରମ ଚେତନା ଯିଏ ଆସିକି ନିଜକୁ ଜଡ଼ ଭିତରେ ରଖିଥିଲେ ଏବଂ ନିଜକୁ ଧୀରେ ଧୀରେ ପ୍ରକାଶ କରୁଛନ୍ତି, ସେ ଯେତେବେଳେ ମନ ପାଖରେ ଆସି ପ୍ରକାଶିତ ହୋଇଛନ୍ତି, ସେ ମନ ଅନେକ ଗୁଡ଼ିଏ ଭାବରେ ବିଶୃଙ୍ଖଳା ସୃଷ୍ଟି କରୁଛି, କାରଣ ସେ ଶୁଦ୍ଧ ହୋଇନି। ସେ ଯେଉଁ ଯେଉଁ ଚେତନା ଗୁଡ଼ିକ ପ୍ରକାଶିତ ହୋଇଛି, ସେ ଚେତନା ଗୁଡ଼ିକ ଯଥାର୍ଥ ଭାବରେ ଭଗବାନଙ୍କୁ ପ୍ରକାଶ କରିପାରୁନାହିଁ। ବିଚାର ଅଲଗା, ଚିନ୍ତା ଅଲଗା, ଭାବନା ଅଲଗା, କଳ୍ପନା ଅଲଗା, ସମସ୍ତଙ୍କର ଭିତରେ ଗୋଟେ ଭିନ୍ନତା ପ୍ରକାଶ ପାଇଛି, ଏବଂ ସେଉଠୁ ଆସିଛି କ'ଣ ହେଉଛି, ଆମେ ଯାହାକୁ ଅସଙ୍ଗତି ବୋଲି କହୁଛୁ, କାରଣ କାହା ସାଙ୍ଗରେ କାହାର ମିଶୁନି ମନ, ସମସ୍ତଙ୍କର ସ୍ୱତନ୍ତ୍ରତା ରହିଛି। ତେଣୁ କ'ଣ ହେଉଛି, ମୁଁ ଯେମିତି ଭାବୁଛି ବା ଚିନ୍ତା କରୁଛି, ମୋ ସାଙ୍ଗରେ ଆଉ ଜଣଙ୍କର ଭାବନା ମିଶୁନି, ମୁଁ କହୁଛି ନାହିଁ ମୁଁ ଠିକ୍, ଅନ୍ୟ ଜଣେ କହୁଛନ୍ତି ନାହିଁ ମୁଁ ଠିକ୍, ସେଉଠୁ କ'ଣ ସୃଷ୍ଟି ହେଇଛି ନା, ଅସଙ୍ଗତି ସୃଷ୍ଟି ହେଇଛି। ଆପଣ କହିବେ ଯଦି ଏଇ ଅସଙ୍ଗତି ଏଇସବୁ ପ୍ରକାଶିତ ହେବାରୁ ସୃଷ୍ଟି ହେଇଛି, ତାହେଲେ ଏସବୁ କାହିଁ ପ୍ରକାଶିତ ହେଉଛି, ଆମେ ସେମିତି ଜଡ଼ ହେଇକି ରହିଥାନ୍ତେ, ନହେଲେ ପଶୁ ହେଇକି ରହିଥାନ୍ତେ, ମଣିଷ କାହିଁ ହେଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମଣିଷ ହେଉଛି ଗୋଟେ ଟ୍ରାଞ୍ଜିସନାଲ୍ ବିଙ୍ଗ୍, ମଣିଷ ହେଉଛି ଗୋଟେ ମଧ୍ୟବର୍ତ୍ତୀକାଳୀନ ସତ୍ତା, ତା'ର ୱାନ୍ ଲେଗ୍ ଇଜ୍ ଇନ୍ ଆନିମାଲିଟି ଆଣ୍ଡ ୱାନ୍ ଲେଗ୍ ଇନ୍ ହ୍ୟୁମାନିଟି ଆଣ୍ଡ ଇନ୍ ଦ ସେମ୍ ଟାଇମ୍ ହି ଇଜ୍ ଏ କ୍ୟାଣ୍ଡିଡେଟ୍ ଅଫ୍ ଡିଭିନିଟି। ଅର୍ଥାତ୍ ମଣିଷ ପାଖରେ ହିଁ ସେହି ନୂତନ ସମ୍ଭାବନା ଅଛି, ସେ ଗୋଟେ ପଟେ ପଶୁତ୍ୱକୁ ଧରି ରଖିଛି, ଗୋଟେ ପଟେ ମଣିଷତ୍ୱକୁ ଧରି ରଖିଛି, ଏବଂ ଏକା ସମୟରେ ତା ଭିତରେ ଗୋଟେ ସମ୍ଭାବନା ଅଛି ଯେ ସେ ଭଗବାନ ହୋଇପାରିବ। ଆଟ୍ ଦ ସେମ୍ ଟାଇମ୍ ହି ଇଜ୍ ଏ କ୍ୟାଣ୍ଡିଡେଟ୍ ଅଫ୍ ଡିଭିନିଟି, ସେ ଗୋଟେ ଭଗବାନଙ୍କର ପ୍ରକାଶ କରିବାର ଗୋଟେ ଯଥାର୍ଥ ଯନ୍ତ୍ର ରୂପରେ କାର୍ଯ୍ୟ କରିପାରିବ। ତେଣୁ ଏହି ସମୟରେ ଆମର କାର୍ଯ୍ୟ କ'ଣ ହେଉଛି ନା, ଆମ ଭିତରେ ଚେତନାରେ ଯେଉଁ ଯେଉଁ ଜାଗାରେ ସବୁ ଅସଙ୍ଗତି ଅଛି, ଆମ ମନରେ ଅସଙ୍ଗତି ରହିଛି,
ଆମ ପ୍ରାଣର ଅସଙ୍ଗତି ରହିଛି, ଆମ ଶରୀରର ଅସଙ୍ଗତି ରହିଛି, ସେଇ ସୂକ୍ଷ୍ମ ଅସଙ୍ଗତିକୁ ଯଦି ଆମେ ପରିବର୍ତ୍ତନ କରିଦେଇପାରିବା ତାହେଲେ ଆମ ବାହ୍ୟ ଜୀବନରେ ସଙ୍ଗତି ଆସିପାରିବ। କାରଣ ବାହ୍ୟ ଅସଙ୍ଗତି ଆମ ଭିତର ଅସଙ୍ଗତିର ଗୋଟେ ପରିପ୍ରକାଶ, ଆଉ କିଛି ନୁହେଁ। ଆମ ଭିତରର ଯେଉଁ ଚେତନାର ଅସଙ୍ଗତି ଘଟିଛି ତା କାରଣ ଆମେ ଆଲୋଚନା କଲେ, ସେଇଟା ଯଦି ଧୀରେ ଧୀରେ ସୂକ୍ଷ୍ମ ଭାବରେ ଚାଲି ଯାଇପାରିବ ତାହେଲେ ଆମ ବାହାର ଜଗତଟି ସଙ୍ଗତିମୟ ହୋଇପାରିବ। ଏବଂ ମା କର୍ମରେ ସଙ୍ଗତି, ଚେତନାରେ ସଙ୍ଗତି, ଆମ ପ୍ରାଣରେ ସଙ୍ଗତି, ଆମ ମନରେ ସଙ୍ଗତିର ବିଭିନ୍ନ ଜାଗାରେ ବିଭିନ୍ନ କଥା ଲେଖିଛନ୍ତି। ଶିକ୍ଷା ବିଷୟରେ ତ ଜୀବନ ବିଜ୍ଞାନରେ ଆଗ ଲେଖିଲେ, କହିଲେ ଯଦି ତୁମର ଏଇଟା ମାନସିକ ଶିକ୍ଷା କି ଜୀବନ ବିଜ୍ଞାନ, ଏମିତି କେଉଁଥିରୁ ଗୋଟେ ପାରାଗ୍ରାଫରେ ରହିଛି, କହିଲେ ଯେ ତୁମେ ଯେତେବେଳେ ଭାବୁଛ ଯେ ତୁମେ ଯାହା କହୁଛ ଠିକ୍, ଆଉ ଜଣେ ଯାହା କହୁଛି ଭୁଲ, କିନ୍ତୁ ଆମେ ସବୁବେଳେ ଭାବୁ ଯେ ମୁଁ ଯାହା କହୁଛି ଠିକ୍, ଆଉ ଜଣେ ଯାହା କହୁଛି ଭୁଲ। ମା କହିଲେ ସେହି ସମୟରେ ତୁମେ ଆଗ ନିଜର ଚିନ୍ତାରୁ ନିଜକୁ ପଛକୁ ନେଇଆସିବ, କ'ଣ କରିବ ନା ଅନ୍ୟ ଜଣେ ଯେଉଁ ଦୃଷ୍ଟିକୋଣରୁ ଜୀବନଟିକୁ ଦେଖୁଛି ବା ଗୋଟେ ଘଟଣାଟିକୁ ଦେଖୁଛି, ତା ଚିନ୍ତା ତା ଘଟଣା ପାଖରେ ଯାଇ ତୁମେ ପହଞ୍ଚିବ। ସିଏ ଯେଉଁ ଦୃଷ୍ଟିକୋଣରୁ ସେ କଥାଟିକୁ କହୁଛି ସେହି ଦୃଷ୍ଟିକୋଣରୁ ତୁମେ ଆଗ ଚିନ୍ତା କରିବାକୁ ଆରମ୍ଭ କରିବ, ଏବଂ କହୁଛନ୍ତି ସେଇଠି ସମାଧାନ ହୋଇଯିବନି। ତୁମେ ଦେଖିବ ତୁମେ ଯାହା କହୁଥିଲ ଏବଂ ସିଏ ଯାହା କହୁଛି ତାଠାରୁ ଆହୁରି ଉର୍ଦ୍ଧ୍ୱକୁ ଉଠିଯିବା ପାଇଁ ଗୋଟେ ବାଟ ରହିଛି, ଯେଉଁଟାକି ସେହି ଚେତନାରେ ପହଞ୍ଚିଲେ ଏହି ତଳ ଅସଙ୍ଗତିକୁ ଆଉ ଜଣାପଡ଼ୁନାହିଁ। ଅର୍ଥାତ୍ ମୁଁ ଠିକ୍ ନୁହଁ କି ସିଏ ଠିକ୍ ନୁହଁ, ଯଥାର୍ଥ ଠିକ୍ଟା ଆମ ଦୁଇ ଜଣଙ୍କ ଉର୍ଦ୍ଧ୍ୱରେ ଅଛି, ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ମଣିଷ ଉଠିପାରୁନି। ଇଏ ମନର ଗୋଟେ ଉଦାହରଣ ମୁଁ କହିଲି। ଏମିତି ପ୍ରାଣ ଭିତରେ ମଧ୍ୟ ଅସଙ୍ଗତି ରହିଛି, ଶରୀର ଭିତରେ ମଧ୍ୟ ଅସଙ୍ଗତି। ଆମରି ଜୀବନକୁ ଦେଖିଲେ ଆମ ଜୀବନରେ ଯେଉଁ ସତ୍ତା ଗୁଡ଼ିକ ରହିଛନ୍ତି କେଉଁଟା କାହା ସାଙ୍ଗରେ ପଡ଼ୁଛି କି? ମନ ଚାହୁଁଛି ମୁଁ ଏଇ ଖାଦ୍ୟ ଖାଇବିନି, ମୋ ଶରୀର ଅସୁସ୍ଥ ହେଉଛି। ଆମ ଭିତରେ ପ୍ରାଣରେ ଲୋଭ ଅଛି, ସିଏ ମନ କହିଲେ କ'ଣ ପ୍ରାଣ କ'ଣ କରୁଛି, ପ୍ରାଣ ସାଙ୍ଗରେ ମନର ପଡ଼ୁନି। ସେ କହୁଛି ତୁ ତୋର ମୋତେ ଯାହା ବୁଝାଉଛୁ ବୁଝା, ମୋର ଇଚ୍ଛା ହେଲା ଆଣି ମାନେ ମୁଁ ଖାଇବି। ଅର୍ଥାତ୍ ସେ ପ୍ରାଣର ଲୋଭ ଶୁଦ୍ଧ ନ ହେବାରୁ ସିଏ ମନ କଥା କିଛି ଶୁଣୁନି, ଶରୀର ଶୁଣିବା ଶିଖିନି, ଶରୀରକୁ ଯାହା ଦେଇଦେବ ସିଏ ସେଇ ଅଭ୍ୟାସରେ ଦାସ ହେଇ ଚାଲିଛି। ଆଉ ସିଏ ଖରାପ ହେଲେ ସମସ୍ତଙ୍କୁ ଗଣ୍ଡଗୋଳିଆ କରିଦେଉଛି, ଯଦି ଶରୀର ଖରାପ ହେଇଗଲା ମନ ଗଲା ପ୍ରାଣ ଗଲା, ସବୁ କିଛି କାମ କରିବାକୁ ଇଚ୍ଛା ହେବନି। ଏବଂ ସିଏ କାହିଁ ଖରାପ ହେଉଛି, ତାର ଏ ଦୁଇ ଜଣଙ୍କ ସହିତ ଆଉ ସମ୍ପର୍କ ନାହିଁ। ଏବଂ ମା ଶ୍ରୀ ଅରବିନ୍ଦ ଗୋଟେ ସୂକ୍ଷ୍ମରେ ଏଇ ଅସଙ୍ଗତିକୁ ଅତିକ୍ରମ କରିବାର ସୂତ୍ର ଗୁଡ଼ିକ ଲେଖିଛନ୍ତି। ମା କହୁଛନ୍ତି ଯେ ପ୍ରକୃତରେ ସଙ୍ଗତି ହେଉଛି ଭଗବାନଙ୍କର ଗୁଣ, ଗୋଟେ ସାଇକିକ୍ ୱାର୍କ ବୋଲି ଲେଖିଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ପଢ଼ିଲି ଯେ ଚୈତିକ କର୍ମ କେଉଁଟା ନା ଯେଉଁ କର୍ମ ସମ୍ପୂର୍ଣ୍ଣ ଚେତନାର ସଙ୍ଗତି ଭାବରେ କରାଯାଏ ତାହା ହେଉଛି ଚୈତ୍ୟ କର୍ମ, ସାଇକିକ୍ ୱାର୍କ ବୋଲି ଲେଖିଛନ୍ତି। ଅର୍ଥାତ୍ ଆମ ଅନ୍ତର ଭିତରେ ଗୋଟେ ସୂକ୍ଷ୍ମ ସତ୍ତା ରହିଛି, ଆମ ଏଇ ମନ ପ୍ରାଣ ଶରୀରକୁ ଛାଡ଼ିକି ଆମର ଏକ ଅନ୍ତରାତ୍ମା ରହିଛି, ଗୋଟେ ଭଗବାନଙ୍କର ଅଂଶ ରହିଛି, ଏବଂ ସିଏ କ'ଣ କରିପାରିବ ଆମ ଭିତରେ ଥିବା ଏଇ ମନ ପ୍ରାଣ ଏବଂ ଶରୀରଙ୍କ ଭିତରେ ଗୋଟେ ସୁସଙ୍ଗତି ପ୍ରତିଷ୍ଠା କରିପାରିବ। ଏବଂ ଟୋଟାଲ୍ ସିକ୍ରେଟ୍ କ'ଣ ଅଛି, ମା ଶ୍ରୀ ଅରବିନ୍ଦ ଆସି ସେଇ ନୂଆ କଥାଟିକୁ ମଣିଷ ଭିତରେ ଜାଗ୍ରତ କରିବାକୁ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି ଏ ଯେତେ ସବୁ ସମସ୍ୟା ଅଛି ଏ ସବୁ ସମସ୍ୟାର ସମାଧାନ ଆମ ନିଜ ଅନ୍ତର ଭିତରେ ରହିଛି, ଆମ ଅନ୍ତର ଭିତରେ ଥିବା ଭଗବାନଙ୍କ ଉପସ୍ଥିତି ଭିତରେ ସେ ସତ୍ୟଟି ରହିଛି। ଏବଂ ଯେଉଁଦିନ ଆମେ ସେଇ ସୂକ୍ଷ୍ମ ସତ୍ୟ ସହିତ ସମ୍ପର୍କିତ ହୋଇଯିବା ସିଏ କ'ଣ କରିବ ଆମ ଜୀବନର ବାହ୍ୟ ଜିନିଷଗୁଡ଼ିକୁ ସଙ୍ଗତିମୟ କରିଦେବ। ଏବଂ ଏମିତି ଗୋଟେ ମହାନ ଯାତ୍ରାରେ ଆମେ ସମସ୍ତେ ସାମିଲ ହୋଇଛେ ଯେଉଁଟାକି ଆମକୁ ଯଥାର୍ଥ ସଙ୍ଗତି ଆଡ଼କୁ ନେଇଯିବ। ଇଏ କେବଳ ଗୋଟେ ଉପକ୍ରମ ମଧ୍ୟ ହୋଇପାରେ, ବ୍ରଜ ଭାଇ ଅଛନ୍ତି, ନିଶିତ ଭାଇ ମଧ୍ୟ କନକ୍ଲୁଡ଼ିଂ ତା'ପରେ ମତାମତ ଦେବେ। ଆମେ କନସସ୍ ହେବା ଯେ ଏ ପ୍ରକୃତରେ ସଙ୍ଗତି କ'ଣ, ଆମେ କେମିତି ଏହାକୁ ପ୍ରାପ୍ତ କରିପାରିବା, ଏବଂ ଆମ ଜୀବନଟି ଯେମିତି ଭଗବାନଙ୍କ ପାଇଁ
ସଙ୍ଗତିମୟ ହେଇଯିବ। ମୁଁ ଏତିକି କହୁଛି, ଧନ୍ୟବାଦ। ଦିଅନ୍ତୁ ପୁରା করুণাময় মা পরমপ্রভু শ্রী অরবিন্দ উপস্থিত সমস্ত ভাই ভণী মানে মা শ্রী অরবিন্দ পাখে আমি যে অছু সাধনা দিগর প্রসঙ্গ বিষয় যা রাখন্তু কার্য হচ্ছে গোটে এবং যেমতি পদ্মলোচন ভাই কহুতলে যে আমকু আম চেতনা রূপান্তর করিবার আছে। মা দুইটা কথা কইছন্তু, দল লোক বর্তমানর নিজের জীবনকে নিয়ে সন্তুষ্ট হয়ে অছন্তি, তাঙ্ক পাই সাধনা দরকার নেই। আপনি যদি পচারিবে ভাই কেমতি অছন্তি, আপনি কইলে না ঠিক আছে, তাহলে সাধনা কাই করি? আজি যে মানে বসছু, আম জীবন যদি আম পরিবার যদি আম সংসার যদি ভালো আছে, পুনি সঙ্গতি কোন দেবে? সঙ্গতির অছু তো আপনার ঘরে প্রোবলেম অছি ভাই? না, আম ঘরে ভাই ভালো, আর কেউ সঙ্গতি কাই খুঁজবে? সঙ্গত অছন্তি মা সে কথা কইছন্তি। এটি তো সে লিখিলে যে কেউ মানে সাধনা পাই যোগ্য, তারপরে আমার সঙ্গতি কথা, সঙ্গতি কোন দরকার হবা? মা লিখছেন, ওনলি হোয়েন ইউ ফাইন্ড সচ এ ওয়ার্ল্ড ডিসগাস্টিং, unbearable and unacceptable are you fit for the change of consciousness by sadhana. amku am jibon ta disgust lagilani ki aswasthi laguchi ki mor jibon mor paribarik jibon kohantu samajik jibon kohantu anusthanik jibon kohantu jemti ame gote bahut bibidha prakar jibon banchuchu e jibon ta jodi mote aswasthi laguchi tahale gote রিমেডিয়াল এরিয়া কু যা দরকার। যদি আই এম কমফর্টেবল পুনি কাই যাবে? যেমনি কুহা যায় হসপিটাল কে যাব কহিলে? রোগী যাব না সুস্থ লোক যাব? সুস্থ লোক বুলিয়াকু যাবে? সাধনা কে করিব? কাহাকু সমাধান দরকার? যা ভিতরে অসঙ্গতি অছি সে সঙ্গতি খোঁজিব না? আউ যদি আপন কবে মু তো ভাই সঙ্গতির অছি, আউ তো কাই দরকার আছে? মা এ কথা বহু স্পষ্ট কইছেন, বহুত লোক জানন্তি নাই বা বুঝিপারন্তি নি জীবনটা কোন। এপরিকি মা গড়িয়া লিখিলে, সবুঠু অদ্ভুত কথা হচ্ছে মানুষ কাহিঁকি জন্ম হুয়ে ন জানিকি জন্ম হয়ে যাইছি, কাহিঁকি বঞ্চুছি ন জানিকি বি বঞ্চি চালিছি, কাহিঁকি মরুছি ন জানিকি বি মরি যাউছি। না, তিনটা প্রশ্ন উত্তর আছে, আর তারপরে পুনি সমাধান খুঁজুছু। এই প্রশ্নর উত্তর খোঁজবাটা ভারতবর্ষর সনাতন ধর্মটা সাধনা বলে কুচি। মু কাহিঁকি জন্ম হয়েছি, মু কাহিঁকি বঞ্চুছি, কাহিঁকি মরি যাচ্ছি, আর এই জীবনর ব্যাখ্যা করু করু বহুত বড় বড় গ্রন্থ হয়ে যাইছে, যা দর্শন কুহযায়, ফিলোসফি কুহযায়, এবং প্রত্যেক ব্যক্তি, প্রত্যেক সাধুসন্থ, প্রত্যেক মনীষী এ জীবনকু ভিন্ন ভিন্ন ঢঙ্গরে যে আলোচনা করছেন, গবেষণা করছেন, অলগা অলগা ফিলোসফি হয়ে যাইছে। আমি মা সন্দ পাখ আসলে মা সন্দ এই জীবনকু এ সংসারকু আমার অবস্থাকু যে ঢঙ্গরে আলোচনা করছেন, থইছেন, সে কথাকু আমাকে বুঝিয়া পড়িবা। এবং গোটে কথা মনে রাখিবা, আমি যে মানে মা সন্দ পাখে অছু, মা সন্দ কোনসি দর্শনর বিরোধী নুহন্তি, কোনসি দর্শনর বিকল্প নুহন্তি, বিরোধ তো করিনাহান্তি, কিন্তু জানি রাখন্তু বিরোধ করিনাহান্তি মানে তাঙ্কর সমান আমার সমান নুহ, বিকল্প বি নুহ, গোটে স্বতন্ত্র কথা কইছন্তি, সমস্তঙ্কু সমান করছন্তি, সমস্তে গোটে গোটে অংশ কথা কইছন্তি, এ সামগ্রিক কথা কইছন্তি, এতিকি ডিফারেন্স আছে। তেণু এ বিকল্প হয়ে পারিবেনি, আমি বিকল্প নুহ মানে বিরোধ ভাবু, তুমি গোটে দল, আমি গোটে দল, আমি পাঠ চকরিয়া দল, তুমি আর গোটে কেউ দল, দল ফল এটি উঠুনি, দল নুহ, গোষ্ঠী নুহ, ভাগ নুহ,
ए समग्र मानव जाति पाई गोटे क्रिया चलछि एवं वर्तमान परिस्थिति रे मानुषर जीवन को जो मैंने टिके गभीर भाव चिंता करस्वस्थ अनुभव कर चिंता करनी तार कौन अच्छे सकाळे उठिबो खाइबो पीबो सोइबो पुणी उठिबो पुणी खाइबो तार कौन जाउछि मजारे कहा जाए एटा को रंगली नेबे नै ओडिशा माटी लोकंकु पांच टंका मनीष कहा जाए पांच टंकार मद पाउ जोड़ दे देले से स्वस्थ लोक पंद्रह टंकार फुट किणिकि जे पड़ौछन्ति शहे टकर मनीष किण पलाऊँच आज भी जदि आप कह कटक छक बुलूबे टी भुवनेश्वर जावा से पचार कौन दब नहीं राम मंदिर भुवनेश्वर राम मंदिर भल आलुचप मिलूँ से आलुचप से पलब गोटे मनीष पाँच टकर दु घंटा बिक्री हो प्रकार जीवन को माँ साधना बोली कहूना दरकार नहीं से कर जो मैंने खाद्य वस्त्र बासगृह सन्तुष्ट होती टिके इमोशन टिके नेम फेम रे बंचु जंती तांको पे साधना दरकार नहीं जो माने ए सब कथा थाई कि भी अस्वस्थ अनुभव कर सफोकेशन फील कर देखंतु मानवीय जीवन रे कौन मिलेनी कहूना कोड़े तीस चालीस वर्ष वर्ष तल को तुलना करेंगे सतर कौन आम जीवनशैली बदली नहीं घरद्वार अवस्था बदली नहीं रोजगार अवस्था बदली नहीं टंका पैसा मिले नहीं पोशाक पत्र अवस्था बदली नहीं कम्युनिकेशन कौशल बदली नहीं लोक चल चल जाऊ आजिकल लोक यू से छक को जा पा बोतल टाणी बोले मोटरसाइकिल नहीं पड़े सब प्रकार व्यवस्था हो गला कि दुर्भाग्यर कथा होतर एटीच्यूड बदली भर प्रकृति बदली सब बदली सब सब प्रकार कथा आमको मिली कि माँ कह प्रकृति बदली नहीं भर यही चेतना चरित्र न बदलिया पर्यंत मनीष सबु थाई कि कौन हो आम सबु थाई कौन हो मु तो सब पिला थी गोटे प्रश्न पचारे मजा संसार हस्कुरिया लोक बेसी ना मुह सुखा लोक बेसी कहले कौन है घरद्वार तो होगा कोठा तो होगा तीन महला घर है कार तो अच्छी छुआ पिलार पाठ पढ़ा सरगला चाकरी कले तुम तो आराम बुलू तुम तो रिटायर्ड हल पेनसन तो पाच सका सन्ध्या तो पाठ चक्र जाऊ खाऊ पिऊ तो अभाव असुविधा ना पैंट सार्ट तो दिन को तीन खंड चेंज करुच पुणी मुह कहीं सुखु माँ कहले सब थी कि भी कौन गोटे अभाव अच्छी आम मुह को सुख दूसरी आँ अभाव अच्छी जदि कह बड़ घर बड़ गुमर कथा कहब नहीं से गुमर कथा को भितर चरित्र चेतना बोली माँ कहते कौटा गोटे असुविधा अच्छी घर बड़ बड़ होगला परिवार छोट छोट होगला आगो परिवार बड़ बड़ थिला घर छोट छोट थिला गोटे गोटे कोठरी भितरे पांच जन दस जन बार जन भाई भोनी गोटे घरे चली जाउथिले आज गोटे परिवार गोटे पुओ चली पारुनी माँ माने भी के मु तो भावे से बारटा छुआ जन्म करता माँ से बारटा छुआ कम संभाला आज माँ तो कल्पना कर गोटे छुआ को जो माँ संभा पार नहीं से छुआ से माँ कल्पना कर दसटा बारटा छुआ कम मैनेज करूला ये सब घटना भितर माँ स्पष्ट कले मनीष बर्तमान जो स्थित अच्छी जो समस्या अच्छी जो बेदनारे अच्छी से समाधान भी खोजी समाधान खोजी ना बोली कह जाऊनि जे दी दल कथा मुझे कहती दले कहले कौन निजकू बुझेदे संसार भितर तुम जब अच्छे तुमको समस्या भोगवाक पड़ो जदि संसार अच्छ समस्या भोग पड़ो जमीक कह जाए संसार भितर घर कर पथर पड़े सही श्री अरविंद कहले जदि दुखने रही हूँ जीवन तेल आमको जन्म कहीं थी कथा कहीं घर समस्या हो आम घर है असुविधा हो का घरे भितर भर कहते बासन कुसन दसटा थे कौन हुए कहले बासन कुसन दसटा पाखे थे कौन हुए ठंडा नब नहीं गोटे पर दस जन लोक असंतोष हे नहीं कौन असुविधा होमें सब समस्या को रेकग्नइज कर जाऊ हाँ कौन असुविधा अच्छे माँ ये अटकी ना विभिन्न प्रकार समाधान मनीष खोजी चारिटा मेन सल्यूसन कथा सुंद कहते गोटे सोशियाल सल्यूसन खोजी चल समस्ते मिलमिशिकी चेष्टा कले हुए तो वी मैनेज्ड
ଲୋକବାକ ଟିକେ ସାଙ୍ଗରେ ଥିଲେ ଆମେ ମ୍ୟାନେଜ୍ କରିଯିବା। ସୋସିଆଲ ଖୋଜିଛି, ତାପରେ ଖୋଜିଲା ଇଣ୍ଟେଲେକ୍ଚୁଆଲ ଖୋଜିଲା। ନାଇଁ ପାଠଶାଠ ପଢ଼ିନାହାନ୍ତି ତ ବୁଝୁନାହାନ୍ତି, ଟିକେ ସମସ୍ତଙ୍କୁ ପାଠ ପଢ଼େଇ ଦିଅ ଯେ ତାପରେ ସମସ୍ତଙ୍କ ଜୀବନଟା ସୁଧୁରିଯିବ। ଏବଂ ଆମେ ଆଜି ବର୍ତ୍ତମାନ ସ୍ଥିତି ଦେଖୁଛୁ, ଶିକ୍ଷିତ ଘର ବେଶୀ ଅସୁବିଧା ନା ଅଶିକ୍ଷିତ ଘର ବେଶୀ ଅସୁବିଧା ଆମେ ଜାଣିଛୁ। ମୋର ତ ଗୋଟେ କଥା ସବୁ ଜାଗାରେ କହେ, ଆପଣମାନେ ମାଙ୍କୁ ଜାଣିଥିବା ଲୋକମାନେ ଅଛନ୍ତି, ଦୁଇଟା ଉଦାହରଣଟା ସବୁବେଳେ ଗୋଟେ ଥ୍ରିଲିଂ ଏକ୍ସପିରିଏନ୍ସ ଆଣେ। ହୋଲ୍ ୱାର୍ଲଡ୍ର ସବୁଠୁ ଧନୀ ଷ୍ଟେଟ୍ଟା କେଉଁଟା? ଆମେରିକା। ସବୁଠୁ ବେଶୀ ସୁଇସାଇଡ୍ କେସ୍ କେଉଁଠି ଆସେ? ଆମେରିକା। ଇଣ୍ଡିଆର ସବୁଠୁ ଲିଟରେଟ୍ ଷ୍ଟେଟ୍ କେଉଁଟା? କେରଳ। ସବୁଠୁ ବେଶୀ ଓଲ୍ଡ ଏଜ୍ ହୋମ୍ କେଉଁଠି ଅଛି? କେରଳ। କେରଳ ଭାରତବର୍ଷରେ, ଭାରତବର୍ଷର ସବୁଠୁ ଲିଟରେଟ୍ ଷ୍ଟେଟ୍ ହେଉଛି କେରଳ। ସବୁଠୁ ବେଶୀ ଓଲ୍ଡ ଏଜ୍ ହୋମ୍ ଅଛି କେରଳରେ। ଏଇଟା ଲିଟରେଟ୍, ଲିଟରେଟ୍ ନା ଏଜୁକେଟେଡ୍ ବୁଝିବା କଷ୍ଟ ହେଇଯିବ। ଯେଉଁଠି ବେଶୀ କଥା ଆମେ ଦେଖୁଛୁ ବାହାର, ଭିତରର ବହୁତ ଅସୁବିଧା ବି ଅଛି। ତେଣୁ ଇଣ୍ଟେଲେକ୍ଚୁଆଲ ସଲ୍ୟୁସନ୍ଟା ଆମ ଜୀବନକୁ ସୁଧାରି ପାରିଲାନି। ପିଲା ପାଠ ପଢ଼ିକି ବଡ଼ ହେଇଗଲା, ସମ୍ମାନ ଦେବା ଶିଖିପାରିଲାନି, ମିଳିମିଶି ଚଳିବା ଶିଖିପାରିଲାନି, ଅନ୍ୟକୁ ସ୍ୱୀକାର କରିବା ଶିଖିପାରିଲା, ହେଇପାରିଲାନି। ଏଇଟା ଏଇଟା କେଉଁଠି ନା କେଉଁଠି ହୁଏତ ତାର ସମାଧାନ ଥାଇପାରେ, କିନ୍ତୁ ହ୍ୟୁମେନ୍ ଟେଣ୍ଡେନ୍ସି କଥା କହୁଛି। ସେମିତି ଇକୋନୋମିକାଲ ସଲ୍ୟୁସନ୍ରେ ପଇସାପତ୍ର ଟିକେ ହେଇଗଲେ ସବୁ ସମାଧାନ ହେଇଯିବ? ଯେଉଁ କଥା ମୁଁ କହୁଥିଲି, ପଇସାପତ୍ର ହେଇଗଲେ ଘର ତିଆରି କରିପାରିବେ, ପରିବାର ତିଆରି କରିପାରିବେନି, ଭଲ ଖଟ ତିଆରି କରିପାରିବେ, ନିଦ ତିଆରି କରିପାରିବେନି। 25,000 ଟଙ୍କାର ପଲଙ୍କରେ ଶୋଉଥିବେ କିନ୍ତୁ ବିଲ୍ ନ ଖାଇଲେ ନିଦ ହେଉନି। ଏ ରହସ୍ୟ ଗୁଡ଼ିକ ଆମେ ସବୁ ଜାଣିଛୁ ଭାଇ ଭଉଣୀମାନେ। ସବୁ ପ୍ରକାର ସମାଧାନ ଖୋଜୁ ଖୋଜୁ ମଣିଷ ଯେତେବେଳେ ହତାଶ ହେଇଛି, ସେଇଟା କହିଲେ ତିନିଟା ଶବ୍ଦ ଲେଖିଲେ, ଡିସ୍ଗଷ୍ଟିଂ, ଅନ୍ବିୟରେବୁଲ୍, ଅନ୍ଆକ୍ସେପ୍ଟେବୁଲ୍। ଏଇ ଅବସ୍ଥାରେ ମା ଶ୍ରୀ ଅରବିନ୍ଦ ସଂସାରରେ ଆସିକି ଆଉ ଗୋଟେ ସମାଧାନର ସୂତ୍ର ଆମକୁ ଦେଉଛନ୍ତି। ଯଦି ସବୁ ପ୍ରକାର ଉଦ୍ୟମରେ ମୁଁ ବିଫଳ ହେଇଛି, ଏଇ ଉଦ୍ୟମଟା ମୁଁ କରିବି କି? ଏଇ କଥା ପାଇଁ ସବୁବେଳେ ମା ଶ୍ରୀଙ୍କର ବହି ପଢ଼ିବେ। ଆରମ୍ଭ କେଉଁଠୁ? ଯଦି ଯଦି ଜୀବନ ପଥରେ ସକଳ ଯଦିରୁ ଆରମ୍ଭ ହବ, ବାଧ୍ୟ କରିନାହାନ୍ତି। ତେଣୁ କହିଲେ ତମେ ସବୁ ପ୍ରକାର ଉଦ୍ୟମ ଯଦି ଫେଲ୍ ହେଇଗଲ, ଯଦି ଆପଣ ବିକଳ୍ପ ସମାଧାନ ଚାହୁଁଛନ୍ତି ତାହେଲେ ମା ଶ୍ରୀଙ୍କୁ ଫଲୋ କରିବା ଦରକାର ନାହିଁ। ବିକଳ୍ପ ତ ପାଇଛନ୍ତି, ପୁଣି କାହିଁ ଆସିବେ? 2-4 ଧରିବେ ନା କ'ଣ? ଯଦି ସବୁ ପ୍ରକାର ଉଦ୍ୟମରେ ଫେଲ୍ ହେଇଗଲେ, ସୋସିଆଲ ସଲ୍ୟୁସନ୍ ଫେଲ୍, ଇକୋନୋମିକାଲ ସଲ୍ୟୁସନ୍ ଫେଲ୍, ଇଣ୍ଟେଲେକ୍ଚୁଆଲ ସଲ୍ୟୁସନ୍ ଫେଲ୍, ଆପଣଙ୍କର ରିଚୁଆଲ ସଲ୍ୟୁସନ୍ ବି ଫେଲ୍ କହୁଛନ୍ତି। ରିଚୁଆଲ ମାନେ ଗୋଟେ ସମୟ ଥିଲା ଘରେ ଅସୁବିଧା ହେଇଗଲେ କ'ଣ ଗୋଟେ ସତ୍ୟନାରାୟଣ ପୂଜା କରିଦେବ, କ'ଣ ଗୋଟେ ଶିବ ମନ୍ଦିର ଯାଇକି କ୍ଷୀର ଚଢ଼ିଦେବ, କ'ଣ କରିଦେବ, ସବୁ କଲେ ହେଇଯାଉଥିଲା। ହେଇନି ବୋଲି ନୁହଁ, ଏଇଟା ଅସମ୍ମାନ କରିବେନି। ମୁଁ ତ ଜାଣିଛି, ଗୋଟେ ବଲାଙ୍ଗୀରରେ ଗୋଟେ ଗାଁ ଅଛି, ସେ ଆମ ସ୍କୁଲ ବି ଅଛି, ଯୋଗେଶ୍ୱର ଡବଲିଡ଼ ଗାଁ, ସେଠି ଗୋଟେ ବିଶିଷ୍ଟ ବହୁତ ବଡ଼ ପ୍ରଖ୍ୟାତ ଶିବ ମନ୍ଦିର। କ'ଣ ପାଇଁ ଶିବ ମନ୍ଦିର ପ୍ରଖ୍ୟାତ ନା? ଯେବେ ଯିବେ ଦୁଇ ଜଣ ଲୋକ ଶୋଇଥିବେ, ଆମ ସାଇଡ଼ରେ ସେଟା କହନ୍ତି ପାର ପଡ଼ନ୍ତି, ଅଧିକା ପଡ଼ିବେ, 21 ଦିନ ଖଣ୍ଡେ ଶୋଇ ପଡ଼ିଲେ ତାଙ୍କ ଘର ସବୁ ସମସ୍ୟା ପଳେଇବ, ଆଜି ବି ଚାଲିଛି। ଏଇଟାକୁ ଆପଣ ଅନ୍ଧବିଶ୍ୱାସ କହିପାରିବେନି, ଆଖି ଦେଖିଥିବା କଥା। କିନ୍ତୁ ସିଅନ୍ତ କହୁଛନ୍ତି ଆଉ ଏଇ ଯୁଗରେ ସେଇଟା କାମ କରିବେନି, ରିଚୁଆଲ ସଲ୍ୟୁସନ୍ କାମ କରିବେନି। ତେଣୁ ସେ ଗୋଟେ ନୂଆ ସଲ୍ୟୁସନ୍ ଦେଲେ, ସେ ସଲ୍ୟୁସନ୍ ହେଉଛି ସ୍ପିରିଚୁଆଲ ସଲ୍ୟୁସନ୍, ଏବଂ ତାକୁ କହୁଛନ୍ତି ଚେଞ୍ଜ ଅଫ୍ କନସିୟସନେସ୍। ଏଇଠି ଯଦି ଆପଣ କନ୍ଭିନ୍ସ, ଦେନ୍ ପ୍ରୋସିଡ୍ ଇନ୍ ଦ ୟୋଗା। ଚେତନାର ରୂପାନ୍ତର, ଚେତନାର ପରିବର୍ତ୍ତନକୁ ଯେଉଁମାନେ ଆଶା ରଖିଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ ପରିବର୍ତ୍ତନ କଥା ଚାହୁଁଛନ୍ତି, ସ୍ପିରିଚୁଆଲ ସଲ୍ୟୁସନ୍ ଖୋଜୁଛନ୍ତି, ତାଙ୍କ ପାଇଁ ଶ୍ରୀ ଅରବିନ୍ଦଙ୍କ କଥାଟା ଭଲ ଲାଗିବ। ନହେଲେ ବହୁତ ଲୋକ କହନ୍ତି ତମର ସବୁ ଭଲ ଯେ, କିଛି ଗୋଟେ ଭଜନ କୀର୍ତ୍ତନ ନାହିଁ, ଖୋଲ କୀର୍ତ୍ତନ ନାହିଁ, କିଛି ନାହିଁ, ସବୁ ଚୁପଚାପ, କେତେ ସାଇଲେନ୍ସକୁ ଟଲରେଟ୍ କରିହୁଏ କି? କେତେ ଘଣ୍ଟା ବସିପାରିବେ ନିରବ କହୁନାହାନ୍ତି? କୋଳାହଳକୁ ଆପଣ ରାତି ସାରା ଯାତ୍ରା ଦେଖିଦେବେ, ରାତି 7ରୁ ସକାଳ 6 ପର୍ଯ୍ୟନ୍ତ ପାଠ ଜଗର, ଗୋଟେ ଘଣ୍ଟା ହେଲେ କେତେବେଳେ ସରିବ, କେତେବେଳେ ସରିବ? ଗୋଟେ ଉଦାହରଣ ସବୁବେଳେ ମଧ୍ୟ ଏଠି ସ୍କୁଲ ମୁଁ କହୁନି ନା, ହେଟା ଭଲ ଲାଗିବନି। ସ୍କୁଲ ପିଲାମାନେ ନେଇକି ଯାଇ ଯେତିକି ପଟିଚେରି 9th-10th ପିଲା, ଯେଉଁ ପ୍ରକାର ଅବସ୍ଥା ତାଙ୍କର, ତାଙ୍କୁ ପ୍ରଥମ ଦିନ ଓହ୍ଲେଇ ସାରିଲା ପରେ ତାଙ୍କୁ ନେଇଗଲେ ଆଶ୍ରମକୁ, ଯେ ଅପା 2-3 ଦିନ ଅପା ଭାଇ ଯାଇଛନ୍ତି, ତାଙ୍କୁ କହିଲେ ଲାଇନ୍ରେ ଯିବ ବସିବ, ସମାଧିରେ ପିଲାଙ୍କୁ ବସେଇଦେଲେ,
ଅପା ଭାଇ ସିନା ରେଗୁଲାର ଯାଉଛନ୍ତି ପଣ୍ଡିଚେରୀ, ସେମାନେ ଲାଗିଲା ବହୁତ ଦିନ ପରେ ପଣ୍ଡିଚେରୀ ଗୋଟେ ଅଧିକ ବସିବାକୁ ଇଚ୍ଛା ଲାଗେନି କି? ଦଶ ପନ୍ଦର ମିନିଟ୍ ବସି ପଡ଼ିଲେଣି, ପିଲାମାନଙ୍କର ଅଭ୍ୟାସ ନାହିଁ, ଶବ୍ଦ କରିବା ପାଇଁ ସ୍କୋପ୍ ନାହିଁ, ଦୁଇ ଅଠର କୋଡ଼ିଏ ଜଣ ଅଛନ୍ତି ଖାଲି ପାଟି ଧରିଛନ୍ତି ସମାଧି ଚାରିପଟେ। ଯେତେବେଳେ ବାହାରିଲେ ପିଲା ଆଶ୍ରମ ବାହାରକୁ, ଏଥର ରିଆକ୍ସନ୍ ଦେଖିବ, ଇତନା ସାଇଲେନ୍ସ, ଇତନା ଟାଇମ୍ ଅନ୍ବିଏରେବୁଲ, ପନ୍ଦର ମିନିଟ୍ ବସିବ ଚୁପଚାପ, ଏଇଟା ସମ୍ଭାଳି ହେଉଛି? ପନ୍ଦର ମିନିଟ୍ ପାଟି କରିହେବ, ପନ୍ଦର ମିନିଟ୍ ଝଗଡ଼ା କରିହେବ, ପନ୍ଦର ମିନିଟ୍ ନିରବ ରହିହେବନି। ତେଣୁ ଯେଉଁ ଚେତନାର ପରିବର୍ତ୍ତନ କଥା ଏଠି ମା ଶ୍ରୀଚନ୍ଦ୍ର କହିବା ଆରମ୍ଭ କଲେ, ସେ କହିଲେ, ସେ ସିଧା ଗୋଟେ କଥା କହୁଛନ୍ତି, ଆପଣ କେତେ ବିଶ୍ୱାସ କରିବେ ମୁଁ ଜାଣିନି, ଦ ଫ୍ୟୁଚର ଅଫ୍ ଆର୍ଥ ଡିପେଣ୍ଡସ୍ ଅନ୍ ଏ ଚେଞ୍ଜ ଅଫ୍ କନ୍ସିୟସନେସ୍। ଆପଣଙ୍କ ଜୀବନର ଭବିଷ୍ୟତ କଥା କହୁନାହାନ୍ତି, ମୋର ପରିବାରର ଭବିଷ୍ୟତ କଥା କହୁନାହାନ୍ତି, ମୋ ଫ୍ୟୁଚର କଥା କହୁନାହାନ୍ତି, ତା ଫ୍ୟୁଚର କଥା କହୁନାହାନ୍ତି, ପୃଥିବୀର ଫ୍ୟୁଚର କଥା କହୁଛନ୍ତି। ପୃଥିବୀର ଭବିଷ୍ୟତ ନିର୍ଭର କରୁଛି କେଉଁଥିରେ? ଚେତନାର ପରିବର୍ତ୍ତନରେ। ଯଦି ଚେତନାର ପରିବର୍ତ୍ତନ ବିନା ଲେଖିଲେ, ଚେତନାର ପରିବର୍ତ୍ତନ ବିନା କିଛି ସମାଧାନ ଖୋଜିବା ହେଉଛି ବୃଥା ପ୍ରଚେଷ୍ଟା ମାତ୍ର, ବୃଥା ପ୍ରଚେଷ୍ଟା। ସେ କହୁନାହାନ୍ତି ପ୍ରଚେଷ୍ଟା କର ନାହିଁ କହୁନାହାନ୍ତି, ତମେ ପ୍ରଚେଷ୍ଟା କରୁନ, ପ୍ରଚେଷ୍ଟା କର କିନ୍ତୁ ଜାଣି ରଖ ସେଇଟା କ'ଣ ହବ, ବୃଥା ହବ। ନାଇଁ ନାଇଁ, ଯେଉଁମାନେ ଜୀବନର ସମାଧାନ ଖୋଜୁଛନ୍ତି ସେମାନେ ଅନ୍ୟ କିଛି ସମାଧାନ ଚେଷ୍ଟା କରନି କହୁନାହାନ୍ତି, ଚେତନାର ପରିବର୍ତ୍ତନ ବିନା ଜୀବନର ସମାଧାନ ଖୋଜିବା ହେଉଛି ବୃଥା ପ୍ରଚେଷ୍ଟା ମାତ୍ର। ଏବଂ ମା ସିନ୍ଦ ପାଖକୁ ଯେଉଁମାନେ ଆମେ ଆସିଛୁ, ଭାଇ ଭଉଣୀମାନେ, ଆମ ଜାଣତରେ ହଉ ଅଜାଣତରେ ହଉ, ଆମର ବୁଝାରେ ହଉ ଅବୁଝାରେ ହଉ, ଯେଉଁମାନଙ୍କର ଇନର ସୋଲ, ଇନର ବିଙ୍ଗ, ଭିତରର ସତ୍ତାଟି ସେ ଚେତନାର ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଇଛି ଜନ୍ମ ଜନ୍ମ ଧରିକି, ଯୁଗ ଯୁଗ ଧରିକି, ଯେଉଁମାନଙ୍କ ଅନ୍ତରାତ୍ମା ସେଇ ଚେତନାର ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି, ମାଙ୍କର ସେ ରୂପାନ୍ତର କାର୍ଯ୍ୟରେ ସହଯୋଗୀ ହେବା ପାଇଁ ସଂକଳ୍ପବଦ୍ଧ ହୋଇଛି, ସେଇମାନେ ହିଁ ମାଙ୍କୁ ସ୍ୱୀକାର କରିପାରନ୍ତି, ସେଇମାନେ ହିଁ ଏ ପଥରେ ବାଟ ଚାଲିପାରନ୍ତି, ଅନ୍ୟମାନଙ୍କ ପାଇଁ ଅସୁବିଧା ଅଛି। ଆମର କ'ଣ ଇଚ୍ଛା ନାହିଁ ଭାଇ ପାଇଁ ବସିଛୁ, ଆମ ପରିବାରର ଅନ୍ୟମାନେ ଟିକେ ମାଙ୍କୁ ବୁଝନ୍ତୁ, ମାଙ୍କୁ ଗ୍ରହଣ କରନ୍ତୁ, ଇଚ୍ଛା ନାହିଁ? ମୋର ଅଫିସର ସହଯୋଗୀମାନେ ମାଙ୍କୁ ଟିକେ ବିଶ୍ୱାସ କରନ୍ତୁ, ମୋର କ'ଣ ଇଚ୍ଛା ନାହିଁ? ଏ ସହରର ସମସ୍ତେ ମାଙ୍କୁ ଗ୍ରହଣ କରନ୍ତୁ ବୋଲି ଆମର ସେମିତି ଗୋଟେ ପ୍ରାର୍ଥନା ନାହିଁ? କିଏ ବିଶ୍ୱାସ କରିବ ଯାହାର ଅନ୍ତରାତ୍ମା ଜାଗ୍ରତ ହେଇଥିବ? କାରଣ ମନରେ ଭାଗବତୀ ଜନନୀଙ୍କୁ ବୁଝି ହେବ ନାହିଁ। ଆମେ ଯେଉଁ କହୁଛୁ ମୁଁ ଯାଇଥିଲି ତାଙ୍କ ଘରକୁ ବୁଝେଇ ଦେଇ ଆସିଲି ଯେ, ସେ କହିଲେ ଏଥର ପାଠଚକର କରିବୁନି, ମୁଁ ବୁଝିବାରେ ହେଇନି। ଆମେ ଯେଉଁ ଗଲୁ ପାଠଚକର କଲୁ, ମାଙ୍କୁ ଡାକିଲୁ, ମାଙ୍କ ପ୍ରେଜେନ୍ସରେ ତାଙ୍କର ଇନର ବିଙ୍ଗ ଖୋଲିଗଲା, ମାଙ୍କ ପ୍ରେଜେନ୍ସରେ ତାଙ୍କ ଇନର ବିଙ୍ଗ ଖୋଲିଗଲା, ଇନର ବିଙ୍ଗ ଖୋଲିଯିବାରୁ ସେ ଗ୍ରହଣ କରିଛି, ତମ ବୁଝିବାରେ ସେ ବିଶ୍ୱାସ କରିନି। ତେଣୁ ସେ ଭିତରର କେଉଁ ଅଂଶଟା ମାଙ୍କୁ ସ୍ୱୀକାର କରିଚାଲେ ଏବଂ ସେ ସମାଧାନକୁ ସେ କହିଲେ ଚେଞ୍ଜ ଅଫ୍ କନ୍ସିୟସନେସ୍। ଏବଂ ଏ ଚେଞ୍ଜ ଅଫ୍ କନ୍ସିୟସନେସ୍କୁ ବୁଝି ହେଉଛି ତିରିଶ ବର୍ଷ, ଚାଳିଶ ବର୍ଷ, ପଚାଶ ବର୍ଷ ପାଠଚକର କଲା ପରେ ବି ଦୁଇଟା ଶବ୍ଦ ବୁଝା ଆମ ପାଇଁ ସବୁବେଳେ, ଗୋଟେ ହେଉଛି ଚେତନା, ଆଉ ଗୋଟେ ହେଉଛି ରୂପାନ୍ତର। ସମର୍ପଣଟିରେ ବୁଝି ହେଉଛି, ଆସ୍ପୃହା ବୁଝି ହେଉଛି, ସବୁ ବୁଝି ହେଉଛି, କିନ୍ତୁ ଚେତନା କହିଦେଲେ ଏଇଟା କ'ଣ କହୁଥିବେ? ଏବଂ ଶ୍ରୀଚନ୍ଦ ବଢ଼ିଆ କଥାଟି କହିଲେ, କେମିତି ବୁଝି ହେବ ସେ ଚେତନାର ପରିବର୍ତ୍ତନକୁ? ସେ କହୁଛନ୍ତି, ଏ ଚେଞ୍ଜ ଅଫ୍ କନ୍ସିୟସନେସ୍ ଆଣ୍ଡ ହ୍ୱେନ୍ ଆୱାର କନ୍ସିୟସନେସ୍ ୱିଲ୍ ଚେଞ୍ଜ ୱି ୱିଲ୍ ନୋ ହ୍ୱାଟ୍ ଇଜ୍ ଦ ଚେଞ୍ଜ ଇଜ୍। ଚେତନା ପରିବର୍ତ୍ତନ କେତେବେଳେ ବୁଝି ହେବ? ଚେତନାର ପରିବର୍ତ୍ତନ କହିଲେ କେତେବେଳେ ବୁଝି ହେବ? ଯେତେବେଳେ ଚେତନା ପରିବର୍ତ୍ତନ ହେଇଯିବ ବୁଝିବ କହିଲେ। ରସଗୋଲା କେମିତି ମିଠା ଲାଗେ କେତେବେଳେ ବୁଝି ହେବ ନା? ଆପଣ ବୁଝିବେ, ଟିକେ ପେଡ଼ା ପାଖରୁ ଟିକେ ଅଧିକ ମିଠା, ରାବିଡ଼ି ପାଖରୁ ଟିକେ କମ୍, ଏଇଟା ହେଉଛି ରସଗୋଲାର ମିଠା କହିଲେ ବୁଝିବ କେତେବେଳେ? ବୁଝିବ ଖାଇଲେ, ବୁଝିବ ଖାଇଲେ, ଆଉ ଡେଫିନେସନ୍ ଦେବା ଦରକାର ନାହିଁ। ସେଇ ବାଟରୁ ନିଜେ ମା କହୁଛନ୍ତି, ଏଇ ଚେତନାର ପରିବର୍ତ୍ତନ କଥା କହନ୍ତୁ, ଚେତନାର ଅବସ୍ଥା କହନ୍ତୁ, ଚେତନା ସ୍ଥିତି କହନ୍ତୁ, ଯାହା ବି କୁହାହେଉଛି, ଏଇଟା କେତେବେଳେ ବୁଝି ହେବ? ଯେତେବେଳେ ହେଇଯିବ ବୁଝିବ, ଖାଲି ଇଣ୍ଟେଲେକ୍ଚୁଆଲ ମାଇଣ୍ଡରେ ବୁଝିବା ପାଇଁ ସେ କହୁଛନ୍ତି, ହ୍ୱାଟ୍ ଇଜ୍ କନ୍ସିୟସନେସ୍, ଦ ଭେରି ସବଷ୍ଟାନ୍ସ ଅଫ୍ ଦିସ୍ କ୍ରିଏସନ୍ ଇଜ୍ କନ୍ସିୟସନେସ୍। ସୃଷ୍ଟିର ମୌଳିକ ଉପାଦାନ ହେଉଛି ଚେତନା। ଗୋଟେ ବସ୍ତୁର ମୌଳିକ ଉପାଦାନ କ'ଣ? ଅଣୁ,
ତାକୁ ଭାଙ୍ଗି ଭାଙ୍ଗି ପରମାଣୁ ତାକୁ ଭାଙ୍ଗି ଭାଙ୍ଗି ନ୍ୟୁଟ୍ରନ୍ ଇଲେକ୍ଟ୍ରନ୍ ପ୍ରୋଟନ୍ ଏନର୍ଜି ଏମ୍ ସି ସ୍କୋୟାର୍ ଆଉ କ'ଣ କ'ଣ ଗଲେଣି ଆଉ ଟିକେ ଟଣାବଟା ହେଇକି ଏବେ ଚାଲିଥିଲେ କ'ଣ ସେ ଜେନେଭା ଭିତରେ ଅଣ୍ଡରଗ୍ରାଉଣ୍ଡରେ ଯେଉଁ ଚାଲିଥିଲା ରିସର୍ଚ୍ଚ ଶବ୍ଦ ଗୋଟେ ଆସିଗଲା ହଠାତ୍ ଗଡ଼ ପାର୍ଟିକେଲ୍ ତାପରେ ପୁଣି କହିଲେ ନାଇଁ ନାଇଁ ଗଡ଼ଟା ଗୋଟେ ରିଚୁଆଲ୍ ହେଇଯାଉଛି ତ କାଟ ଗଡ଼ ଗଡ଼କୁ କାଟିକି ବିଜ୍ଞାନୀର ନାଁ ଦେଲେ ଏଇଟା ମଣିଷର ଇଣ୍ଟେଲେକ୍ଚୁଆଲ୍ ମାଇଣ୍ଡର ସବୁଠୁ ବଡ଼ ଦୁର୍ଭାଗ୍ୟ ଗଡ଼ ପାର୍ଟିକେଲ୍ କଟା ହେଲା ଗଡ଼ କହିଦେଲେ ଟିକେ ଯେଉଁମାନେ ଭଗବାନ ବିଶ୍ୱାସ କରନ୍ତି ସେମାନେ ଗଡ଼ ହେଇଯିବ ସର୍ବମାନ୍ୟ ହିସାବରେ ଯିଏ ଯେଉଁ ସାଇଣ୍ଟିଷ୍ଟ ତାକୁ ଆବିଷ୍କାର କଲେ ସାଇଣ୍ଟିଷ୍ଟ ନାଁରେ ତାଙ୍କ ନାଁରେ ପାର୍ଟିକେଲ୍ ହେଲା କିନ୍ତୁ ସେଇ ଯେଉଁ ଗଡ଼ ପାର୍ଟିକେଲ୍ ଯେଉଁ ପାର୍ଟିକେଲ୍ରେ ହୋଲ୍ ୱାର୍ଲ୍ଡ କ୍ରିଏଟ୍ ହେଇଛି ଶ୍ରୀ ଅରବିନ୍ଦ ତାକୁ କନସିୟସନେସ୍ କହୁଛନ୍ତି ମାମୁଁ ଗୋଟେ କଥା ପଢ଼ିବା ଆମକୁ ବୁଝାଉଥିଲେ ମଝିରେ ଏ ଯେଉଁ ସାଇଣ୍ଟିଫିକାଲ ଏଇଟା ଇକ୍ୱାଲ୍ ଟୁ ଏମ୍ ସି ସ୍କୋୟାର୍ କହନ୍ତି ମାସ୍ ଆଣ୍ଡ ଭେଲୋସିଟି କିନ୍ତୁ ସେ କହିଲେ ନାଇଁ ମାସ୍ ଭେଲୋସିଟି ନୁହଁ ଏମ୍ରେ ମାସ୍ ନୁହଁ ଏମ୍ରେ ମଦର୍ ସିଟା ଭେଲୋସିଟି ନୁହଁ ସେଇଟା କନସିୟସନେସ୍ ମଦର୍ସ କନସିୟସନେସ୍ ମଲ୍ଟିପୁଲ୍ ହେଲେ ଏନର୍ଜି ହୁଏ ଯେଉଁ ମୌଳିକ ଚେତନା ଯେତେବେଳେ ମଲ୍ଟିପୁଲ୍ ହେଉଛି ସେ ଏନର୍ଜି ହେଉଛି ଏନର୍ଜିରୁ ସମଗ୍ର ସୃଷ୍ଟିଟା ହେଉଛି ଏନର୍ଜି ପର୍ଯ୍ୟନ୍ତ ସାଇନ୍ସ ରିସର୍ଚ୍ଚ କରିଛି ଆଧ୍ୟାତ୍ମିକତା କନସିୟସନେସ୍କୁ ଧରିଛି ଏତିକି ଡିଫରେନ୍ସ ଏନର୍ଜିରୁ କନସିୟସନେସ୍ ଟ୍ରାନ୍ସମିଟ୍ ଯଦି ବୁଝିଗଲା ସାଇନ୍ସ ଆଉ ସ୍ପିରିଚୁଆଲିଟି ଏକ ହେଇଯିବ ସେ ଯାହା ହଉ ସେ କହୁଛନ୍ତି ଚେତନାକୁ ବୁଝିବା ପାଇଁ କରିବାକୁ ପଡ଼ିବ ଏବଂ ମାଆକୁ ଜଣେ ପ୍ରଶ୍ନ କଲେ ମା ଏତେ ବଡ଼ ବଡ଼ କଥା ବୁଝିବୁନି କ'ଣ କରିବାକୁ ହବ କହିଦେଉନାହାନ୍ତି ଏତେ ଲମ୍ବା ଚୋଡ଼ା କଥା କହିଲେ ବୁଝିବୁନି କ'ଣ ପରିବର୍ତ୍ତନ କରିବାକୁ ହବ ମା 12 ପଏଣ୍ଟ ଦେଇଛନ୍ତି 12 ପଏଣ୍ଟରୁ ଆମର ଆଜି ପ୍ରଥମ ପଏଣ୍ଟ ମୁଁ ଖାଲି 12 ପଏଣ୍ଟ ପଢ଼ିଦେଉଛି ଏବଂ ଯେଉଁଟା ଆଲୋଚନା କରିବା ହାରମୋନି କଥା କରିବା ସେ କହିଲେ ଚେଞ୍ଜ କ'ଣ କ'ଣ ହବ ଆପଣ ଯଦି ଚାହୁଁଛନ୍ତି ମା ଯେଉଁ ଚାହୁଁଛନ୍ତି ଚେତନା ରୂପାନ୍ତର ପରିବର୍ତ୍ତନଟା ମା କ'ଣ କ'ଣ ଚାହୁଁଛନ୍ତି କହିଲେ ହେଟ୍ରେଡ୍ ଇଣ୍ଟୁ ହାରମୋନି ଜେଲସି ଇଣ୍ଟୁ ଜେନେରୋସିଟି ଇଗ୍ନୋରାନ୍ସ ଇଣ୍ଟୁ ନଲେଜ୍ ଡାର୍କନେସ୍ ଇଣ୍ଟୁ ଲାଇଟ୍ ଫଲସୁଡ୍ ଇଣ୍ଟୁ ଟ୍ରୁଥ୍ ୱିକେଡ୍ନେସ୍ ଇଣ୍ଟୁ ଗୁଡ୍ନେସ୍ ୱାର୍ ଇଣ୍ଟୁ ପିସ୍ ଫିୟର୍ ଇଣ୍ଟୁ ଫିୟର୍ଲେସ୍ନେସ୍ ଅନ୍ସର୍ଟେନିଟି ଇଣ୍ଟୁ ସର୍ଟେନିଟି ଡାଉଟ୍ ଇଣ୍ଟୁ ଫେଥ୍ କନ୍ଫ୍ୟୁଜନ୍ ଇଣ୍ଟୁ ଅର୍ଡ଼ର୍ ଡିଫିଟ୍ ଇଣ୍ଟୁ ଭିକ୍ଟ୍ରି ପ୍ରଥମ ପଏଣ୍ଟଟା ହେଉଛି ହେଟ୍ରେଡ୍ ଇଣ୍ଟୁ ହାରମୋନି ଯଦି ଆପଣ ଚେତନାର ପରିବର୍ତ୍ତନ ଚାହୁଁଛନ୍ତି ତାହେଲେ କେଉଁଠୁ ଆରମ୍ଭ କରିବେ ହାରମୋନି ଦାଦା ଲେଖିଲେ ସାଧନାର ଏଣ୍ଟ୍ରି ପଏଣ୍ଟ ହେଉଛି ହାରମୋନି ଏଟ୍ ଏନି କଷ୍ଟ ଗେଟ୍ ପାସ୍ ଜାଣିଛନ୍ତି ନା ବଡ଼ ବଡ଼ ଘର ବାହାଘର ଯାଇଛନ୍ତି ବିନା କାର୍ଡ଼ରେ ଗଲେ ଫେରି ଆସିବେ ଏ କାର୍ଡ଼ଟା ହେଉଛି ତାଙ୍କର ଗେଟ୍ ପାସ୍ ଯେଉଁ କାର୍ଡ଼ ଧରିଥିବେ ପାଇଥିବେ ଏ କାର୍ଡ଼ ଧରି ଗଲେ ଗେଟ୍ରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଜଗିଥିବ ସେ କାର୍ଡ଼ ଦେଖିଲେ ଛାଡ଼ିବେ ପୁଣି ଲେଖା ହେଇଥିବ କେତେ ଜଣ ଆମେ ଆରାମରେ ପଶିଯାଉଛୁ ବିନା ନିମନ୍ତ୍ରଣରେ ଖାଇଦେଇକି ପଳେଇ ଆଉଛୁ କିନ୍ତୁ ସ୍ପିରିଚୁଆଲ୍ ଲାଇଫ୍କୁ ଯେଉଁ ଟ୍ରାନ୍ସଫର୍ମେସନ୍କୁ ଏଣ୍ଟ୍ରି କରିବେ ଯଦି ଆପଣ ଚେତନାର ପରିବର୍ତ୍ତନ ଚାହୁଁଛନ୍ତି ଖାଲି ମା ସିନା ପୂଜା କରିବାକୁ ଚାହୁଁଛନ୍ତି ଧୂପକାଠି ହେଉଛି ଏଣ୍ଟ୍ରି ଗେଟ୍ ମାଙ୍କ ଫଟୋ ହେଉଛି ଏଣ୍ଟ୍ରି ଗେଟ୍ ଆପଣ ଘରେ ଫଟୋ ରଖିଛନ୍ତି ରଖିଛି ଡେଲି ଧୂପକାଠି ଦେଉଛନ୍ତି ମାଙ୍କୁ ପୂଜା କରିଛନ୍ତି ରୂପାନ୍ତର ସାଧନା କରୁଛି ଯଦି କହିବେ ଚେତନାର ପରିବର୍ତ୍ତନ କରିବା ପାଇଁ ମୁଁ ଚେଷ୍ଟା କରୁଛି ଯଦି କହିବେ ଫାର୍ଷ୍ଟ ପଏଣ୍ଟ କ'ଣ ହାରମୋନି ଏବଂ ହାରମୋନିର ବିଭିନ୍ନ ଦିଗ ସମସ୍ୟା କ'ଣ କେଉଁଠୁ ଆରମ୍ଭ ହେଇଥିଲା କ'ଣ ହେଇଥିଲା ସେ କହୁଛନ୍ତି ପଦଭାଇ କଥା ହେଉଥିଲେ ଏବଂ ଗୋଟେ କଥା ମନେ ରଖିବା ପାଇଁ ଭଉଣୀ ମା ଲେଖୁଛନ୍ତି ଏସିଓନେ ଲେଖିଛନ୍ତି ଅକଲ୍ଡ ୱାର୍ଲ୍ଡରେ କେଉଁଠି କଣ୍ଟ୍ରାଡିକ୍ସନ୍ ନାହିଁ ଯେଉଁ କଥା ସେ କହୁଥିଲେ କାହିଁକି ନେଇ ବୁଝୁଛନ୍ତି ଆମର ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ୍ ଅଛି ଆପଣ ଗୋଟେ ଗ୍ଲାସ୍ରେ ପାଣି ଭର୍ତ୍ତି କରିବେ ତିନିଟା ସ୍ଥିତି ଅଛି ଗୋଟେ ହେଉଛି ଏମ୍ଟି ଏମ୍ଟିଟା ଦୁଇଟା ଅର୍ଡ଼ର୍ ନା ଗୋଟେ ଏମ୍ଟି ଗୋଟେ ତ ଗୋଟେ ଏମ୍ଟି ଆଉ ପୁରା ଭର୍ତ୍ତି ହେଇଗଲେ ଗୋଟେ ଅବସ୍ଥା ଫୁଲ୍ ଆଉ ଏମ୍ଟିରୁ ଫୁଲ୍ ହେବା ପାଇଁ ଯେତେବେଳେ ଯେତେ ପ୍ରୋସେସ୍ ଯେତେ ସମୟ ପ୍ରୋସେସ୍ ଥିବ ସେଥିରେ ଦୁଇଟା ଅବସ୍ଥା ଥିବ କ'ଣ କ'ଣ ପାଣି ଭର୍ତ୍ତି ଆରମ୍ଭ ହେଲା ଗୋଟେ ଗ୍ଲାସ୍ରେ ପାଣି ଢାଲିବା ଆରମ୍ଭ ହେଲା କ'ଣ କହିବେ ଅଧା ପାଣି ଅଛି ଅଧା ଖାଲି ଅଛି ଅଳ୍ପ ପାଣି ଅଛି ବେଶୀ ଖାଲି ଅଛି ହେଇପାରେ ବେଶୀ ପାଣି ଅଛି ଅଳ୍ପ ଖାଲି ଅଛି ହେଇପାରେ ହେଇପାରେ ଅଳ୍ପ ବେଶୀର ତାରତମ୍ୟ ହେଇପାରେ କିନ୍ତୁ ଯେତେବେଳେ କାମଟା ଆରମ୍ଭ ହେଇଯିବ ଦୁଇଟା ଅବସ୍ଥା ହେଇଯାଉଛି କିଏ କାହାର ବିରୋଧୀ ଗ୍ଲାସ୍ରେ ପାଣି ଅଛି ଅଳ୍ପ ଅଧା ଅଛି ଏବଂ ଖାଲି ବି ଅଛି କିଏ କାହାର ବିରୋଧୀ ବିରୋଧୀ ନା ଦୁଇଟା ଅବସ୍ଥା
ଆଲୋକର ଅପୋଜିଟ୍ କ'ଣ? ଅନ୍ଧକାର। ଆମେ ଅପୋଜିଟ୍ ଖାଲି ବୁଝୁଛୁ, ଆଉ କିଛି ବୁଝିପାରୁନୁ। ଆଲୋକର ଅପୋଜିଟ୍ ଅନ୍ଧକାର ନୁହଁ। ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଆବସେନ୍ସ ଅଫ୍ ଲାଇଟ୍ ଇଜ୍ ଡାର୍କନେସ୍। ଗ୍ଲାସ୍ର ଖାଲି ଅଂଶ କ'ଣ? ଆବସେନ୍ସ ଅଫ୍ ୱାଟର୍ ଇଜ୍ ଏମ୍ପ୍ଟି। ଯେତିକି ଖାଲି ଅଛି ଅର୍ଥ ହେଉଛି ପାଣି ଭର୍ତ୍ତି ହେଇନି, ଆଉ କ'ଣ ଅଛି? ଆଉ ଟିକେ ଢାଲିଦେଲେ ହେଇଯିବ, କ'ଣ ଅସୁବିଧା ଅଛି? ଚିଲେବି ନା କ'ଣ? ଆଉ ଟିକେ ଢାଲିଦେଲେ ହେଇଯିବ। ଯେଉଁ ଗ୍ରୋ କରୁଛନ୍ତି ସ୍ଲୋଲି, ନିଜକୁ ମେନିଫେଷ୍ଟ କରୁଛନ୍ତି, ଅନ୍ସିନ୍ରୁ ସିନ୍ ଆଡ଼କୁ ଯାଉଛନ୍ତି, ଅନ୍ମେନିଫେଷ୍ଟରୁ ମେନିଫେଷ୍ଟ ଆଡ଼କୁ ଯାଉଛନ୍ତି, ଏକରୁ ବହୁ ଆଡ଼କୁ ଯାଉଛନ୍ତି, ସେଇ ଅବସ୍ଥାକୁ ଆମେ ବୁଝିବା ପାଇଁ ଅପୋଜିଟ୍ ଧରୁଛୁ। ଅପୋଜିଟ୍ ହେଉଛୁ କି ନାହିଁ? ଯେଉଁମାନେ ଗାଁରେ ଖେଳ ଖେଳିଥିବେ ସେମାନେ ଜାଣିଥିବେ, ଏବେ ଆସିଲା ବେଳକୁ ଭାଇମାନେ ଭଲ ଖେଳୁଥିଲେ, କିଏ କାହାର ଅପୋଜିଟ୍? ଜୀବନ ସାରା ଦେଖିଲେ ମାଡ଼ ଲାଗୁଥିଲେ ନା କ'ଣ ଅପୋଜିଟ୍ ବୋଲିକି? ଖେଳ ବେଳକୁ ଦୁଇ ପକ୍ଷ ଥିଲେ ନା? ଆଉ ଖେଳରେ ଦୁଇ ପକ୍ଷ ଥିଲେ, କିଏ କାହାର ବିରୋଧୀ ନୁହଁ? ଖେଳରେ ଦୁଇ ପକ୍ଷ ହେବାଟା ବିରୋଧୀ କି? ଦୁଇଟା ଟିମ୍ ହେଇକି ଖେଳ ଖେଳିବା ବିରୋଧୀ କହିବେ କି? ତାହେଲେ ଅସୁର ଆଉ ଦେବତାର ବିରୋଧୀ କେମିତି ହେଲେ? ଶ୍ରୀ ଅରବିନ୍ଦ ଜଣେ ଭଦ୍ର ବ୍ୟକ୍ତି ଯେ ଅସୁରମାନଙ୍କୁ ଅସମ୍ମାନ କରିନାହାନ୍ତି, ଯଥାର୍ଥ ସମ୍ମାନ ଦେଇଛନ୍ତି। ଦିଅ ମା ମନେ ପ୍ରାଣେ ଅସୁରର ଶକ୍ତି ଅସୁର ଉଦ୍ୟମ ମାଗିଛନ୍ତି, କାରଣ ସେ ଜାଣିଛନ୍ତି ଏ ବିରୋଧୀ ନୁହଁ, ତାର ଆବଶ୍ୟକତା ଅଛି। ସେଥିପାଇଁ ସେ କହୁଛନ୍ତି, ହାରମୋନିକୁ ସହଜରେ ବର୍ଣ୍ଣନା କଲେ ଶ୍ରୀଅନ୍ଦ, ଯେ ଆମେ ବୁଝିବା ଦରକାର ଯେ ଯେଉଁ ସୃଷ୍ଟିଟା ଆରମ୍ଭ ହେଲା, ଯେଉଁ ସର୍ବୋଚ୍ଚ ଚେତନା, ଶାଶ୍ୱତ ଚେତନା, ଯେ ପରିପୂର୍ଣ୍ଣ ଚେତନା, ଯାହାକୁ ପରଫେକ୍ଟ ପରଫେକ୍ସନ୍ ବୋଲି ଶ୍ରୀଅନ୍ଦ କହୁଛନ୍ତି, ପରଫେକ୍ସନ୍ ପରଫେକ୍ସନ୍ ତା କହିଲେ ପରଫେକ୍ଟ ପରଫେକ୍ସନ୍, ପରିପୂର୍ଣ୍ଣ ପୂର୍ଣ୍ଣତା ହେଉଛନ୍ତି ଭଗବାନ। ସେ ନିଜେ ନିଜକୁ ପ୍ରକାଶ କରୁଛନ୍ତି, ନିଜେ ନିଜକୁ ସେ ରୂପରେ ଗ୍ରହଣ କରିଛନ୍ତି ଏବଂ ସେଠି ଯେଉଁ ବିକାଶ ହେଉଛନ୍ତି ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ଅଛୁ, ଅଧା ଅବସ୍ଥାରେ, ବିକଜ୍ ଇଟ୍ ଇଜ୍ ଦ ଅଣ୍ଡର ପ୍ରୋସେସ୍, ତେଣୁ ଆମକୁ ଅଧା ଅଧା ଜଣାପଡ଼ୁଛି। ଅଧା ପ୍ରକାଶ ହେଲେଣି, ଅଧା ପ୍ରକାଶ ହେଇନାହାନ୍ତି। ଜଡ଼ଟା ପ୍ରକାଶ ହେଇଯାଇଛି, ପ୍ରାଣଟା ପ୍ରକାଶ ହେଇଯାଇଛି, ମନଟା ପ୍ରକାଶ ହେଇଯାଇଛି, ପୂର୍ଣ୍ଣ ପ୍ରକାଶିତ ହେଇନାହାନ୍ତି। ଆପଣ ଅପ୍ରକାଶ୍ୟ ବି କହିପାରିବେନି, ପ୍ରକାଶ ହେଇଛନ୍ତି, ପୂର୍ଣ୍ଣ ପ୍ରକାଶ ହେଇନାହାନ୍ତି। ପୂର୍ଣ୍ଣ ପ୍ରକାଶ ନ ହେବା ପର୍ଯ୍ୟନ୍ତ ଏ ଅବସ୍ଥା ଆମର ରହିବ। ଏବଂ ଯଦି ଆମେ ଯେଉଁମାନେ ବସିଛୁ ମାନବୀୟ ଜୀବନରେ, ଆମେ ଯଦି ଚାହୁଁଛୁ ସଂସାରରେ ପୂର୍ଣ୍ଣ ରୂପରେ ଭଗବାନ ନିଜକୁ ପ୍ରକାଶିତ ନ କରିବା ପର୍ଯ୍ୟନ୍ତ ଭଗବାନଙ୍କ ବିଭବଟା ଏ ସଂସାରରେ ଆକ୍ଟିଭେଟ୍ ହେଇପାରିବ ନାହିଁ। ଏଥର ଆସି ଆମେ ଯେଉଁ ହାରମୋନି କଥା କହୁଛୁ, ତିନିଟା ସ୍ତରର କଥା କହୁଛନ୍ତି। ହାରମୋନି ଆଟ୍ ଏନି କଷ୍ଟ, ମାନେ କାହା ସହିତ ହାରମୋନି ରଖିବେ? ବ୍ୟକ୍ତି ସହିତ, ନିଜ ଭିତରର ସତ୍ତାନ ସହିତ, ନା ଭଗବାନ ସହିତ? ଆଗ କେଉଁ ପଟେ, ଆଗ କେଉଁଠି ଆରମ୍ଭ ହବ ହାରମୋନିଟା? ଆମେ କ'ଣ କରୁଛୁ, ଆମର ଆମର ଟିକେ ପଟାପଟି କଥା ଚିନ୍ତା କରୁଛୁ, ମୋ କଥା ସେ ମାନିଯିବ, ତା କଥା ମୁଁ ମାନିଯିବି। ଆପଣ ଯେତେ ଲୋକ କନଭିନ୍ସ କରିବେ ସେତିକି, ଆପଣ ଯେତିକି ଲୋକଙ୍କୁ ବୁଝେଇବେ ସେତିକି ସେ ଅନକନଭିନ୍ସ ହବ। ଆପଣ ତିନିଥର ଯଦି କହିବେ ବିଶ୍ୱାସ କର ମୁଁ ସେ ରସଗୋଲା ଖାଇନି, ଯଦି ତିନିଥର କହିବେ ସେ ବୁଝିଗଲା ଯେ ଆପଣ ଖାଇଛନ୍ତି, ନହେଲେ କାହିଁ କହୁଛନ୍ତି? ଆମର ସ୍କୁଲ ଫଙ୍କସନ୍ ମାନଙ୍କରେ ମୁଁ କହେ, ଫୁଡ୍ ଫଙ୍କସନ୍ ଚାଲିଥିବ, ଜଣେ ମାଇକ୍ ଧରି ଚିଲ୍ଲେଇବ, ବର୍ତ୍ତମାନ ପିଲାମାନେ ନିରବତା ରକ୍ଷା କରନ୍ତୁ, ମାନେ ଲୋକ ବୁଝିଗଲେଣି ଯେ ତୁମ ପିଲାମାନେ ନିରବ ରହିଯାଇନାହାନ୍ତି। ଯେତେ ଦୂର ପର୍ଯ୍ୟନ୍ତ ମାଇକ୍ ଶୁଭୁଛି ସହରରେ, ସେତେ ଦୂର ପର୍ଯ୍ୟନ୍ତ ଲୋକ କନଭିନ୍ସ ହେଇଗଲେ ଯେ ଏ ସ୍କୁଲ ପିଲାମାନେ ନିରବରେ ବସିନାହାନ୍ତି, କନଭିନ୍ସ ହେଉନାହାନ୍ତି। ତୁମେ କେମିତି ଚିଲ୍ଲଉଛ ପୁଣି? ତୁମେ ଯେତିକି ଚିଲ୍ଲେଇ କହିବ ମୁଁ ଦୋଷୀ ନୁହଁ, ଲୋକ ବୁଝିଯିବେ ତୁମେ ଦୋଷୀ ବୋଲିକି। ଏମିତି ଗୋଟେ ଭୟଙ୍କର ଅବସ୍ଥା ଭିତରେ ଆମେ ବଞ୍ଚୁଛୁ ଏବଂ ଏ ସଙ୍ଗତିଟା ମାଙ୍କ କାର୍ଯ୍ୟ ପାଇଁ ନିହାତି ଦରକାର କହୁଛନ୍ତି। ଆମେ ଧୀରେ ଧୀରେ ତିନିଟା ଦିଗରେ କଥା ହେବା। ପ୍ରଥମ କଥା ସେ କହୁଛନ୍ତି, ବାହ୍ୟ ସଙ୍ଗତି କହନ୍ତୁ, ପାରିବାରିକ ସଙ୍ଗତି କହନ୍ତୁ, ଏ ସଙ୍ଗତିଟା ଆରମ୍ଭ। ଯଦି ଆପଣ ସଲ୍ୟୁସନ୍ ଖୋଜୁଛନ୍ତି, ଯଦି ଆପଣ ଖାଲି ପ୍ରୋବ୍ଲେମକୁ ନେଇ ଆଲୋଚନା କରିବାକୁ ବ୍ୟସ୍ତ ଅଛନ୍ତି, ତ କିଛି ଦରକାର ନାହିଁ। ଆମକୁ ସମସ୍ୟା ଭଲ ଲାଗେ ନା ସମାଧାନ ଭଲ ଲାଗେ? କେଉଁ ବିଷୟରେ ବେଶୀ କଥା ହେବ କହିଲେ? ଆମେ କେଉଁଟା ଆଟାଚ୍ ଟୁ କେଉଁଟା? ମୁଁ ଯେଉଁ 12 ପଏଣ୍ଟ କହିଲି ଭାଇ ଭଉଣୀ, ତା ତଳେ ମା' ଗୋଟେ ସତର୍କ କରିଦେଇଛନ୍ତି, ତମେ କାହାର ଏଲିମେଣ୍ଟ ହବ, ପାର୍ଟ ଅଫ୍ ହାରମୋନି ନା ପାର୍ଟ ଅଫ୍ ହେଟ୍ରେଡ୍, ପାର୍ଟ ଅଫ୍ ଫଲସ୍ୟୁଡ୍ ନା ପାର୍ଟ ଅଫ୍ ଟ୍ରୁଥଫୁଲନେସ୍, ତମେ କାହାର ଅଂଶ?
ତମେ ଯଦି ସଙ୍ଗତି ପ୍ରତିଷ୍ଠା କରିପାରୁ ନାହଁ, ଜାଣୁନାହଁ, ଅତି କମ୍ରେ ପ୍ରଚେଷ୍ଟା କରିବ ପ୍ରଥମରୁ ଯେ ମୁଁ ଅସଙ୍ଗତିର କାରଣ ନ ହୁଏ, ମୋ ପାଇଁ ଅସଙ୍ଗତି ନ ହଉ, କନସିୟସ୍ ରହିବି, ଦ୍ୟାଟ୍ ଇଜ୍ ଦ ବିଗିନିଂ। ନାଇଁ ଭାଇ ମୋର ନେଚର ସେମିତି, ମୁଁ ତ କହିଦେବି ଆଉ ଯିଏ ଯାହା ହେଲେ ଭାରତ ହଉ, ତ ନେଚରକୁ ଘରେ ଥୋଇ ଦେଇକି ଆସିବ। ଜାଣିଛନ୍ତି ମନ୍ଦିର ଗଲେ ନଡ଼ିଆ ଫଡ଼ିଆ କେବେ ଦେଇଛନ୍ତି ନା? ସାଧନା ଫାଧନା କଲେଣି ଜୋରରେ, ମନ୍ଦିର ଯାଉନାହାନ୍ତି। ମନ୍ଦିର ଗୋଟେ କଥା ଦିଆଯାଏ, କ'ଣ କହିଲେ ସେଇଟା ନଡ଼ିଆ କାହିଁ ଦିଆଯାଏ କହିଲେ? ଭଗବାନ ଖାଆନ୍ତି, ଫାଳେ ତ ନନାର ଫାଳେ ତ ମୋର, ଆଉ ଭଗବାନ କ'ଣ ଖାଆନ୍ତି? ପାଣି ତ ବୋହିଯାଏ, ତାର ଗୋଟେ ସିଗ୍ନିଫିକେନ୍ସ ଅଛି। ହ୍ୟୁମେନ୍ ନେଚରକୁ ବଡ଼ ଚମତ୍କାର ଭାବରେ ଅତୀତ ଯେଉଁ ଋଷିମୁନିମାନେ ବଢ଼ିଆ ବନାଇଥିଲେ, ଅବଶ୍ୟ ଆଜିକାଲି ସେ କର୍ପୂର ଉଡ଼ି କନା ଖାଲି ବୁଲୁଛି, ନଡ଼ିଆର କେତେଟା ପରସ୍ତ ଅଛି, ଉପରେ ଗୋଟେ ଚୋପା ଅଛି, ଚଢ଼େଇ ଅଛି, ନଡ଼ିଆ ଅଛି, ଜଳ ଅଛି, ହ୍ୟୁମେନ୍ ଲାଇଫ୍ ସହିତ ଲିଙ୍କ୍ କରାହେଇଛି। ଏମିତି କାଜୁଆଲି ଦିଆ ହୁଏନି ମନ୍ଦିର ନଡ଼ିଆ, ଆମେ କନସିୟସ୍ ଦେଲେ ନ ଦେବାଟା ତ ସେଇଟା ଆପଣ ସାଧନାର କଥା, ମୁଁ କହୁନି ମନ୍ଦିର ଯାଆନ୍ତୁ ବୋଲିକି, କିନ୍ତୁ ଯଦି ବି କେବେ ନଡ଼ିଆ ଦେଉଛନ୍ତି କନସିୟସ୍ ଦିଅନ୍ତୁ, କାହିଁକି ନଡ଼ିଆ ଦିଆଯାଏ ତ ଦେଉଛି। ଆଉ ଗୋଟେ ଫଳର ନାଁ ହେଉଛି ଶ୍ରୀଫଳ, ଶ୍ରୀଫଳ ମାନେ କେଉଁଟା, କେଉଁ ଶାସ୍ତ୍ର ଲେଖାଯାଏ ଶ୍ରୀଫଳ ମାନେ ବେଲ, ଶ୍ରୀଫଳ ବେଲ, ମହାଦେବକୁ କେଉଁ ଫଳ ଦେବେ, ବେଲ ପତ୍ର ଦେବେ, ଦୁଦୁରା ଫୁଲ ଦେବେ, ନଡ଼ିଆ ପୁଣି ଦେବେ, ମହାଦେବ ବେଲ ଫଳକୁ ଭଲ ପାଆନ୍ତି, ବେଲ ଗଛ ଭଲ ପାଆନ୍ତି ବୋଲି କହୁଛନ୍ତି ଆପଣ। ବେଲ ବେଶୀ ଗଲେ କ'ଣ କରିବେ ବୋଲି ନନାମାନେ ନଡ଼ିଆ କରିଦେଇଛନ୍ତି, କୋରା ଫୋରା କରିବେ ବୋଲି, ବେଲ ପଣା ପିଇବେ ମହାଦେବ, କିନ୍ତୁ ଫଳ କ'ଣ ନଡ଼ିଆ ଖାଇବେ, ଏଇଟା ଗୋଟେ କେମିତି କଣ୍ଟ୍ରାଡିକ୍ସନ୍ ଦେଉନାହାନ୍ତି। ନଡ଼ିଆ ଯେଉଁ ଉପର ସର୍ପ, ଯେତେବେଳେ ମନ୍ଦିର ଯାଉଛନ୍ତି, ମନ୍ଦିର ନଡ଼ିଆ ଦେବା ଦୁଇଟା ପ୍ରକ୍ରିୟା ଅଛି, ଗୋଟେ ଗୋଟା ଚଢ଼େଇବେ, ଗୋଟେ ଭାଙ୍ଗିବେ। ଗୋଟା ଚଢ଼େଇବାଟାକୁ ପୂର୍ଣ୍ଣ ସମର୍ପଣ କୁହାଯାଏ, ପ୍ରତୀକାତ୍ମକ ଭାବରେ ଯେଉଁ ବ୍ୟକ୍ତି ନିଜ ଜୀବନକୁ ପୂର୍ଣ୍ଣ ସମର୍ପଣ କରିବାକୁ ଚାହୁଁଛି ସେମାନେ ଗୋଟା ନଡ଼ିଆ ଦେଇକି ତାକୁ ଜଷ୍ଟିଫାଏ କରନ୍ତି, ସେ ପ୍ରକାର ଗୋଟେ ପ୍ରତୀକାତ୍ମକ ଭାବରେ ସମର୍ପଣ କରନ୍ତି, ଆଇ ଆମ୍ ୟୋର୍ସ। ସେଠି ଭାଗମାପ ଆମର ନାହିଁ କିଛି, ଆଉ ଦେଇ ଦେଇକି ଆସିବେ। ଯେଉଁମାନେ ଭାଙ୍ଗିକି ଦିଅନ୍ତି, ପ୍ରଥମ କାମ ହେଉଛି ମନ୍ଦିର ଯିବା ପୂର୍ବରୁ କେଉଁଟା କରିବେ, ଷଢ଼େଇକୁ, ନାହିଁ ତାର ଚୋପାକୁ କାଢ଼ିଦେବେ, ଅଳ୍ପ କାହିଁକି ରଖନ୍ତି ମୁଁ ଜାଣିନି, ଟିକେ ରହିଥିବା ଦରକାର କାଳେ ମୁଁ ଜାଣିନି, ଟିକେ ଆର୍ଥିଂଟା ଥିବ। ତାର ଅର୍ଥ ହେଉଛି ଆପଣଙ୍କୁ ମନ୍ଦିର ଯିବା ପୂର୍ବରୁ ଆପଣଙ୍କ ଅଲ୍ ଟାଇପ୍ ଅଫ୍ ଫିଜିକାଲ୍ ହେବିଟ୍କୁ ରିଜେକ୍ଟ କରିକି ଯିବାକୁ ହେବ। ଆପଣ କଣ୍ଡିସନ୍ ଦେଇପାରିବେନି, ମନ୍ଦିର ଦେଇ କହିପାରିବେନି ମୁଁ ତଳେ ବସିପାରିବିନି, ଚେୟାର ଦେଇ କହିପାରିବେନି, ନୋ ଏନି ଟାଇପ୍ ଅଫ୍ ଫିଜିକାଲ୍ ହେବିଟ୍, କୌଣସି ଫିଜିକାଲ୍ ହେବିଟ୍, ଫିଜିକାଲ୍ ହେବିଟ୍ ହେଉଛି ଉପରର ଚୋପାଟା, ଆଉ ତାର ବି କଲର୍ ବଢ଼ିଆ, ମେଟରର କଲର୍ ଯାହା ତା କଲର୍ ଟା। ସେକେଣ୍ଡ ଲେୟାର କ'ଣ, ଷଢ଼େଇ କୁହା ହେଉଛି ଭାଇଟାଲ, ଷଢ଼େଇଟା ଟାଣ ନା ସଫ୍ଟ, ଆଉ ପ୍ରାଣଟା ଆମର କେତେ ସଫ୍ଟ ନାଇଁ। ତାର ଭଗବାନଙ୍କ ପାଖରେ ପହଞ୍ଚିଲେ କ'ଣ କରିବେ, ନଡ଼ିଆକୁ ଫଟୋ ଦେବେ, ନଡ଼ିଆକୁ ଫଟୋ ଦେବେ ନା ଅହଙ୍କାରକୁ ଭାଙ୍ଗିଦେବେ? ଆମେ ନଡ଼ିଆ ଫଟେଇ ଜାଣିଛୁ, ଅହଙ୍କାର ଭାଙ୍ଗି ଜାଣିନୁ, ବରଂ ନଡ଼ିଆ ବେଶୀ ଦେଇକି ଅହଙ୍କାର ବଢ଼େଇ ଜାଣିଛୁ। ଅହଙ୍କାର ଭାଙ୍ଗିଗଲେ, ଅହଙ୍କାର ଫାଟିଗଲେ କ'ଣ ଦେଖାଯିବ, ସେ ହ୍ୱାଇଟ୍ଟାକୁ କୁହାଯାଏ ମାଇଣ୍ଡ, ୱାଟର୍ କୁହାହେଉଛି ସୋଲ୍, ପ୍ରାଣ। ଅହଙ୍କାର ଭାଙ୍ଗିଗଲେ ଶୁଦ୍ଧ ମନ ଦେଖାଯାଏ, ଏବଂ ଶୁଦ୍ଧ ମନ ନିଜ ଅନ୍ତରାତ୍ମାକୁ ଭଗବାନ ପାଖରେ ସମର୍ପଣ କରେ, ଜଳଟାକୁ ଅଭିଷେକ କରିବେ, ଆଉ ମନ ଦିଫାଳ କରି ଯିଏ ଯାହା ନେଉଥିବେ ନେଉଥିବେ, ଆଉ କ'ଣ ଅଛି। ଯେଉଁ ଭାରତବର୍ଷର ସନାତନ ଧର୍ମର ଯେଉଁ ପ୍ରତୀକାତ୍ମକ ସାଧନାର ପୀଠ ଧାରଣା ଥିଲା, ମା ସୁନ୍ଦର ପାଖେ ଆସିଲା, ସେ କହୁଛନ୍ତି ଆମକୁ ବର୍ତ୍ତମାନ ସିଧା ସିଧା ଆମ ବ୍ୟକ୍ତିଗତ ଜୀବନରେ, ଆଉ ପ୍ରତୀକ ନାହିଁ, ଆମକୁ ଲାଇଫ୍ରେ କରିବାକୁ ପଡ଼ିବ। ମାଙ୍କ ପାଖେ ଆସିଲେ ନଡ଼ିଆ ଭାଙ୍ଗିବେ ନା ଅହଙ୍କାର ଭାଙ୍ଗିବେ? ବହୁତ ଲୋକ କହନ୍ତି ଆମ ମନ୍ଦିରରେ କ'ଣ ନଡ଼ିଆ ଦିଆ ହେଉନାହିଁ, ମା କହିଲେ ଆଉ ଇଣ୍ଟରମିଡ଼ିଏଟ୍ ବ୍ୟବସ୍ଥା ନାହିଁ, ତମର ଗୋଟେ ପୂଜା କରୁଛ ନନା ଡାକୁନ, ନାଇଁ ଆଉ ଇଣ୍ଟରମିଡ଼ିଏଟ୍ ନାହିଁ, ଡାଇରେକ୍ଟ ଫେସ୍ ଟୁ ଫେସ୍ କହନି, ଭକ୍ତ ଭଗବାନଙ୍କ ମଝିରେ ଆଉ କାହାକୁ ଛିଡ଼ା କରିଦିଆଯିବନି। ଭୋଗ କ'ଣ ଲଗଉନ ଆଉ, ନାଇଁ ଭୋଗଟା ଅଲରେଡି ସବୁ ଭୋଗ, ଆଉ ଚାମଚେଟା ଭୋଗ ହେଇପାରିବନି, ହାଣ୍ଡି ତ ଭୋଗ ହେଇଗଲା ଆଉ ପୁଣି ଚାମଚେ କ'ଣ ଭୋଗ ହେବ,
সেই চেতনার সেই মনের সেই ধারণা যদি পুরো হাঁড়িটা রোষে হব চাউল বাছবা আরম্ভ করি পা বসবা যদি সেই চেতনার বাস করব হাঁড়িটা ভোগ হয়ে পুনি কাঢ়ি ছোট কিনারে তাকে ভোগ লগাইবে এই রহস্য সব কহিলেন এটা দিস ইজ নট কন্ট্রাডিকশন যে ইন্টারমিডিয়েট অ্যাপ্রোচ লা তাকে ভাঙিলে এবং এটি কৌঁচ যে যদি সঙ্গতি ভিতরের যে অবস্থা যে যেতে অন্তর্মুখী হব যে যেতে ভিতরের সর্বোচ্চ সত্তা স্বীকার করে পার সেতে সঙ্গতি বুঝিপার নহলে সে পার্ট অফ হ্যাটেড হব সে দ্বেষর গোটে পার্ট হয়ে যাব যেতে চেষ্টা করুন আপনার এবে যেতে বসছু ভাই ভী মানে বাহার কথা কৌনি মাঙ্কু জাঁলো কথা কৌছু আপনার কেবে কল্পনা করছেন যে মু পরিবার মো অনুষ্ঠান মো সংগঠন মো অসঙ্গতির কারণ হুয়ে বলে কেবে আশা করছেন কেবে প্রার্থনা করছেন ভাবিছেন কেবে কিন্তু তথাপি দেখিবে মো পাই গোটে কোটি অসুবিধা হয়েছে আই এম দ রিজন ইচ্ছা নকলে বি হয়ে সংকল্প করে বাহারু যে আজ দিন সারা কেবে মিছ কহবিনি তথাপি কহিকি হি আসবে কহতেনি সে আইমা মানে দেখে আজ একাদশী বলিকি তোর চুটি আজ উপাড়ি দিয়ে মানে একাদশী রাগবেনি উপাস করছেন না কেমন রাগবে আমি সেমতি অছি দলে তাকে বহু যে পুরাতন ধারা বিদ্রোহ করেন তাকে তুমি তো কৌ সমান কথা আজ পাটচক্র অলিকি নয় তোর চোপা ছাড়ি দিয়ে সে একাদশী কথা তোমার পাটচক্র কৌ কোন ডিফরেন্স লাগে আ সে ভাগবত পড়ুলে তুমি মা বই পড়ুছ কোন চরিত্র চেতনা বদলি যাই কি খালি স্টাইল বদলিছে কো প্রকৃতি বদলিছে কো কথাবার্তা ঢঙ্গ বদলিছে কো বঞ্চবার শৈলী বদলিছে ওয়ে অফ টকিং ওয়ে অফ থিঙ্কিং ওয়ে অফ ডুইং ওয়ে অফ ফিলিং কোন চেঞ্জ হয়েছে চেঞ্জেস কথা মা সেন পাখে আসলে প্রথম কথা চেঞ্জেস কথা কৌন এবং সে চেঞ্জ আরম্ভ গোটি হারমোনিরু এবং সে হারমোনি সে কৌন গোটে প্রশ্ন আশ্রমে মাঙ্কু পচরা গেল হাউ ক্যান পিপুল হ্যাভিং ডিফরেন্ট ভ্যালু অফ ভ্যালুজ লাইফ অ্যান্ড ওয়ার্ক টুগেদর ইন হারমোনি মাঙ্কু যখন পচারে সমস্ত নিজ নিজ বঞ্চার ধারা অলগা অলগা তাঙ্কু নিয়ে কিন্তু সঙ্গতিপূর্ণ হয়ে চলি মা কৌন দ সলুশন ইজ টু গো ডিপ উইথ ইন ওয়ান সেলফ অ্যান্ড ফাইন্ড দ প্লেস ওয়ার অল দ ডিফরেন্সেস কম্বাইন টু কনস্টিচ্যুট দ এসেনসিয়াল অ্যান্ড ইটারনাল ইউনিটি ভাই ভীমান গোটে হি সূত্র দিয়েছেন যদি সঙ্গতি চাহুচান অন্তর্মুখী হওয়া পড়ব সলুশন বাহারে খোঁজুছ না ভিতরে খোঁজুছু আর সবুঠু ডেঞ্জর দলে গোটে জায়গায় বড়িয়া কথা অছে দলে লোক অনেক সমস্ত সে সঙ্গতি করে পারবে যে ভাবতি যে মু ঠিক অন্য সব ভুল যে ভাবুন্ত মু ঠিক অন্য সমস্ত ভুল অ্যারা হবনি আইড্রে ছিড়া করেদে তো দ্বারা হব এপরিক গোটে সুন্দর কথা এটি মা বর্ণনা কলে দলে লোক অনেক দ ভাইটাল অফ সম পিপুল কলস অলওয়েজ ফর ডিসহারমোনি পিটি কোয়ারলস অ্যান্ড কনফ্যুজন দে জেনারেলি হ্যাভ অলসো এ কাইন্ড অফ মানিয়া অফ পার্সিকুশন অ্যান্ড বিলিভ দ্যাট এভরিবডি ইজ এগেনস্ট দেম দলঙ্কর নেচর হচ্ছে যে সে ডিসহারমোনি ভাল পাইবে তাকে ভাল লাগবে না বহু সময় সঙ্গতি রে ভাল লাগবে সে মানিয়া আছে কৌন সে তুছা কলহ তুছা কনফ্যুজন গোড়মাড়িয়া এসব কথা সে তো পশিবে আগে ধরলে সে পৌঁছলে সে তো পৌঁছলে সেমি হয়ে যাব দলে হস করিয়া লোক থাকে যে আসলে খালি আপনার হসিদেবে আপনার যে টেনশন থেকে বি সে পৌঁছলে আপনার হসিবে কিছু লোক থিবে তাকে দেখলে কনফিডেন্ট লাগে না ভাই আসিগালে মানে সমথিং ওকে কিছু কহবা দরকার কি কাহা কিছু কৌ না কিন্তু জন জনক প্রেজেন্সে ঘটনা ঘটি যায় একদম নিজকে কনফিডেন্ট লাগবে জন জন আসলে সেমতি আপনার কলি করে আরম্ভ করি সে ভাইব্রেশন সে বের করতে এবং এটা মা কহিলে দলের লোক ভাইটালটা সে ভাল পায়ে সে সে করতে কেতবে সে হুয়ে সে গোটে কথা বহিকি চাইছেন যে সমগ্র সংসার সমস্তে মো বিরুদ্ধে অনেক টু কিওর দ্যাট ইজ মোস্ট ডিফিকল্ট সে সমাধান করা ভারি কষ্ট মা কলে মা নিজে কষ্ট করলে আমার কষ্ট মু জানি কি আমি পারদ আজকে জানি
ମା କହିଲେ ଯିଏ ଭାବୁଛି ସମଗ୍ର ସଂସାର ମୋ ବିରୁଦ୍ଧରେ ଅଛି, ମୋ ଛଡ଼ା ସମଗ୍ର ସଂସାର ସମସ୍ତଙ୍କ ଭୁଲ ଅଛି, ସେଇ ବ୍ୟକ୍ତିକୁ କ୍ୟୁର୍ କରିବା ଭାରି କଷ୍ଟ। ଆଣ୍ଡ ରିକ୍ୱେୟାର ଏ ରେଡିକାଲ ଟ୍ରାନ୍ସଫର୍ମେସନ୍ ଅଫ୍ ଦ ନେଚର, ତାର ପ୍ରକୃତିର ରୂପାନ୍ତର ନ ହେବା ପର୍ଯ୍ୟନ୍ତ, ପୂର୍ଣ୍ଣ ରୂପାନ୍ତର ନ ହେବା ପର୍ଯ୍ୟନ୍ତ ସେ ପ୍ରକାର ବ୍ୟକ୍ତିକୁ ପରିବର୍ତ୍ତନ କରିହେବ ନାହିଁ। କିନ୍ତୁ ପ୍ରଶ୍ନ ହେଲା, ତାହେଲେ ଯଦି ପରିବର୍ତ୍ତନ କରିହେବନି ଆମେ କରିବୁ କ'ଣ? ଏଠି ମା ଉତ୍ତର ଦେଲେ, ଦ ବେଷ୍ଟ ହ୍ୱେନ୍ ଡିଲିଂ ୱିଥ୍ ଦେମ୍। ଆପଣ ଜାଣିଛନ୍ତି ଯେ ମୋ ପରିବାରରେ, ମୋ ଅନୁଷ୍ଠାନରେ, ମୋ ସଂଗଠନରେ ଗୋଟେ ଅଛି କିଏ ଯିଏକି ଏମିତି ଓଖାରି ହେଇକି କଳି କରିବ, କହନ୍ତିନି ଗାଁ ମାନଙ୍କରେ, ସେ ପଣତ କାନିକୁ ବାଡ଼ ଲଗେଇଦେବ, ତାପରେ କଳି କରିବା କରିବ। ତମକୁ କାହିଁକି ବାଡ଼ରେ କାହିଁକି କଣ୍ଟା ଲଗେଇଥିଲ, ମୁଁ ଗଲାବେଳେ ଚିରି ହେଇଗଲା କରିବ, ତାପରେ ଆଉ କରିବ ଏଇଟା 1600 ଶାଢ଼ୀ, 6000 ଶାଢ଼ୀ, 2000 ହେଲା, କେତେ ହେଲା କରିବ, ତାପରେ ଯାହା ଯେମିତି ହୁଏ ତାକୁ କେମିତି ଡିଲ୍ କରିବ। ମା କହିଲେ କ'ଣ କରିବେ? ନାଇଁ ଆମେ ମା ଶୂନ, ମୁଁ ଗୋଟେ ଛୋଟିଆ କନଫ୍ୟୁଜନ୍ ଅଛି, ସେ ବହୁତ ସମୟରେ ମୋତେ ଏ ଆଲୋଚନା ଗୁଡ଼ା ୱାର୍ଡ ଲାଗେ। ଆମେ ମାଆଙ୍କୁ ମାନୁ ନା ମାଆଙ୍କ କଥାକୁ ମାନୁ? କହିଲେ ସଂସାରରେ ମୁଁ 99% ଲୋକ ଦେଖିଛି ଯେଉଁମାନେ ମାଆଙ୍କୁ ମାନନ୍ତି କିନ୍ତୁ ମାଆଙ୍କ କଥା ମାନନ୍ତିନି। ମାଆଙ୍କୁ ମାନନ୍ତି ହେଲେ ବଢ଼ିଆ ସଜାନ୍ତି, ଘର ରଖିଥିବେ, ବଡ଼ ବଡ଼ ଫଟୋ ରଖିଥିବେ, ଧୂପ ଦେଉଥିବେ, ପାଚର କରିଥିବେ, ଗୋଟେ ବି ଚାଣିକା କଥା ବି ମାନିବେ ନାହିଁ। ମୁଁ ସେ କଥା ମାନିବା ଲୋକଙ୍କୁ ଖୋଜୁଛି ଆଜ୍ଞା ଓଡ଼ିଶାରେ। ମା କହିଲେ ଯଦି ତମ ସାଙ୍ଗରେ କିଛି କଳିଭୁଡ଼ା ଲୋକ ଅଛନ୍ତି, ସମସ୍ୟା ସୃଷ୍ଟିରେ ଲୋକ ଅଛନ୍ତି, ତାଙ୍କ ଚଳିବ କେମିତି? ଏଇଟା ମାନିବେ କି ନାହିଁ ମୁଁ ଜାଣିନି। ସେ କହୁଛନ୍ତି କ'ଣ କରିବେ? ଦ ବେଷ୍ଟ ୱେନ୍ ଡିଲିଂ ୱିଥ୍ ଦେମ୍ ଇଜ୍ ନଟ୍ ଟୁ ମାଇଣ୍ଡ ଦ ରିଆକ୍ସନ୍ ଆଣ୍ଡ ଟୁ ଗୋ ଅନ୍ ଡୁଇଂ ହ୍ୱାଟ୍ ୱାନ୍ ହେଜ୍ ଟୁ ଡୁ ୱିଥ୍ ସିମ୍ପ୍ଲିସିଟି ଆଣ୍ଡ ସିନ୍ସିୟରିଟି। ସେମାନଙ୍କ କଥାକୁ ମାଇଣ୍ଡ କରିବନି, ପାରିବେ ଆଜ୍ଞା? କହୁଛି ପା ସେଥିପାଇଁ ମାନିବୁନି, ପାରିବୁନି, ଅଲଗା ଜିନିଷ, ମାନିବୁ କି ନାହିଁ କଥା ହେଉଛି। ନାଇଁ ଏ ବାଟରେ କ'ଣ ହେବ? ଜଣେ ଲୋକ ମୋ ପାଖରେ, ମୋ ପରିବାରରେ, ମୋ ଅନୁଷ୍ଠାନରେ, ମୋ ସଂଗଠନରେ, ମୋ ଲାଇଫରେ ଗୋଟେ ବ୍ୟକ୍ତି ଅଛି ଯିଏକି ଟିକେ ଅସଙ୍ଗତି ସବୁବେଳେ ସୃଷ୍ଟି କରିଥାଏ, ତାକୁ କେମିତି ଡିଲ୍ କରିବ? ମା କ'ଣ କହିଲେ ଯେ ତା ରିଆକ୍ସନ୍କୁ ମାଇଣ୍ଡ କରିବନି, ସେ ରିଆକ୍ସନ୍ ସୃଷ୍ଟି କରିଛି, ତମେ କାହିଁ ରିଆକ୍ଟ ହେଉଛ? ଗୋଟେ ମାଆର ପ୍ରଶ୍ନର ଉତ୍ତର ଦେଇଛନ୍ତି, ଗୋଟେ ମାନେ ହ୍ୟୁମାନ ମଦର୍ର ପ୍ରଶ୍ନର ଉତ୍ତର ଦେଇଛନ୍ତି ମା ନିଜେ। ସେ ଆସିକି ମାଆ କମ୍ପ୍ଲେନ୍ କରିଛି, ମା ଆପଣ ଆମକୁ ବହୁତ ହଇରାଣ କରିଦେଲେ। ସେ କହିଲେ କାହିଁ? ଆପଣ କହିଲେ ପିଲାମାନଙ୍କୁ କିଛି କହିବନି, ଆମେ ହଇରାଣ ହେଇଯାଉଛୁ, ମାରିବନି, ଗାଳି କରିବନି, କିଛି କରିବନି, ପିଲାମାନେ ଆଜି ଆଜି ଯେଉଁ ପ୍ରକାର ଉତ୍ପାଦ ହେଉଛନ୍ତି ଆମକୁ ତ ପୁରା ଅସୁବିଧା ବର୍ତ୍ତମାନ ହେବ। ମା କହିଲେ ମୁଁ ତ ମନା କରିନି କିଛି କରିବା ପାଇଁ, ମନା କରିବ? ଗୋଟେ ପିଲା ଦୁଷ୍ଟ ହବ ଆପଣ ଘରେ ମନା କରିବେନି ମାଙ୍କ ଲୋକ ବୋଲିକି? ଭାଇ ଆମ ସ୍କୁଲଟା ପୁରା ମାଙ୍କ ଧାରା ଚାଲିଛି, କେମିତି ପିଲାମାନେ ମୋ କାନ୍ଧରେ ଚଢ଼ିଲେ ମୁଁ କିଛି କହୁନି, ପୁରା ମାଙ୍କ ଧାରା ଆଉ ଇଣ୍ଟିକାଲ ଧାରା ଏଇଟା। ମା କହିଲେ ପିଲା ଯଦି ଭୁଲ କରୁଛି ମନା କରିବ, କେଉଁଟା ମା ମନା କଲେ? ରିଆକ୍ସନ୍ ହବନି। ପିଲାମାନଙ୍କର ବର୍ତ୍ତମାନ ଦିନ 12 ହେଇଛି, ଭାତ ଖାଇବିନି, କୁରକୁରି ଖାଇବି କହୁଛି, ମନା କରିବେନି? କରିବେନି, କରିବେ, କେମିତି ମନା କରିବେ? କହିଲେ ଗୁଡ୍ ୱିଲ୍ ଆଣ୍ଡ ଜେଣ୍ଟଲନେସ୍। କେତେ ଥର ଗୁଡ୍ ୱିଲ୍ ବାହାରିବ? ବର୍ତ୍ତମାନ ପିଲା ଗଡ଼ିଲା, ମୁଁ କୁରକୁରେ ଛଡ଼ା କିଛି ଖାଇବି ନାହିଁ, ଆପଣ ଶାନ୍ତ ଶିଷ୍ଟ ଭାବରେ ଉତ୍ତର ଦେଇପାରିବେ? ଭଦ୍ରାମିରେ ଉତ୍ତର ଦେଇପାରିବେ? ୱିଦାଉଟ୍ ଏନି ରିଆକ୍ସନ୍ରେ ଉତ୍ତର ଦେଇପାରିବେ? ଦିସ୍ ଇଜ୍ ସାଧନା। ଆମେ କହୁଛୁ ନାଇଁ ନାଇଁ ଆମେ କିଛି କହିବୁ ନାହିଁ, କୁରକୁରେ ହେଲେ କୁରକୁରେ ଦେଇଦିଅ, ଆଡ୍ରେସ୍ ଖଣ୍ଡି ଦେଇଦେଉନ ବିଷ ଟିକେ ମାଗିଲେ ଦେଇପାରିବ? ଯଦି ଏତେ ସ୍ୱାଧୀନ ଦେଉଛନ୍ତି ଛୁଆକୁ, ବିଷ ମାଗିଲେ ଦେଇଦେବେ? ସ୍ନେହ ଆଉ ଗେଲ ବିଷୟରେ ଡିଫରେନ୍ସ ଜାଣିବା ଦରକାର, କେଉଁଟା ଗେହ୍ଲା କରିବା ଆଉ କେଉଁଟା ସ୍ନେହ କରୁଛନ୍ତି, ଲଭ୍ ଆଉ ଏଫେକ୍ସନ୍, ଏ ଦୁଇଟାର ଡିଫରେନ୍ସ ନ ବୁଝିଲେ ଆପଣ ଗଢ଼ିବା ନାଁରେ ବିଗାଡ଼ିବେ ସବୁ କଥା, ଯେଉଁଟା ଜାଣୁଛନ୍ତି, ବିକଜ୍ ୟୁ ଆର୍ ପ୍ୟାରେଣ୍ଟସ୍, ଆପଣଙ୍କ ଅଭିଭାବକ, ପିଲା ଦାୟିତ୍ୱ ଦିଆହେଇଛି ହ୍ୟୁମେନଲି, ତେଣୁ ମନା କରିବେ। କିନ୍ତୁ କେମିତି ମନା କରିବେ? ସାଧନା କରିଛନ୍ତି, ଜେଣ୍ଟଲି ମନା କରିବେ, ଏଇଠି ମଣିଷ ଫୋନରେ ପଡ଼ିବ। ତିନି ଚାରି ଥର କହିସାରିଲା ପରେ କ'ଣ ବଢ଼ିବ? ଟେମ୍ପର ବଢ଼ିବ, ତୋତେ ମନା କରିଛି ପରା ହେଇପାରିବନି, ଏ ତମକେ ଦାଦୁଛ, ସେଇ କଥାଟି ମା କହୁଛନ୍ତି। ସାମ୍ନା ଲୋକ ଯଦି କିଛି ଅସୁବିଧା କରୁଛି, ଅସଙ୍ଗତି ସୃଷ୍ଟି କରୁଛି, ତମେ ତାକୁ ମନା କରିବ କେମିତି? କେମିତି ମନା କରିବ? ସେଇଟାକୁ ସେ କହୁଛନ୍ତି ୱିଥ୍ ସିମ୍ପ୍ଲିସିଟି
and sincerity. What is simplicity? Simplicity माने निरीह नुह आम सरल को बहुत निरीह हो आहा बिचरा कौन करवा पाठ कर तेणु किसी कही पार नहीं जान आज कल पाठकर कर नई काठ जोड़ी छक ढाला मो सामने किए आसवेनि कौती तब बिचरा हो गले पाठ कर निरीह नुह बिचरा नुह व्हाट इज सिंपल माँ कहले दोज हु आर ओनली डिपेंड्स ऑफ द डिवाइन इज सिंपल जे केवल माँ को परे भरोसा कर शिखी से सिंपल एवं मानसिक तपस्या पढ़े भाई भाई मैंने माँ लिखी तुम विरुद्ध जे जहाँ कहू कि जे जहाँ करूना कहीं तार समाधान माँ करे बोल कि नीरव रही पारे कि ओकात दम जदि अच्छी आरंभ हम संगत तुम विरुद्ध जे जहाँ करू बा जे जहाँ कहूना कहीं तार समाधान माँ करे बोल कि तुम नीरव रही पार कि तुम्हें जदि एक्शन को आसल माँ सैलेन्स दु जन कहीं फेटा फेटे हो एटा कौन गोटे हार्ड डिस्क अच्छे कंप्यूटर रखा ना कौन दुज चिंता करते माँ कह तू जदि चिंता कर चिंता करी घरे समस्या हूँ आपत जो चिंता कर आरम्भ करेंगे सी बंद करदे आज से चिंता कर चाहते जदि आप चाहते मो विषय में माँ चिंता करूँ तो निजे चिंता करने बंद करूँ गोटे पटिया हम दुपटिया हो पार तेणु द बेस्ट व्वेन डिलिंग विथ देम टू नट टू माइंड द रिएक्शन एंड गो ऑन doing what one has to do with simplicity and sincerity evam sincerity ra artha hochi ne jetele problem ga am kon karu ko tu ja karchu kar mor kon jauchi koi douchu this is also the ego react kariba bi ego mor kon jauchi boli ki silence jia hochi ego tare apan harmony anibe kemti seti bhai eti ma lekhile जे निज चेतनार गभीर को प्रवेश कर शक्ति देखा ना आपण पेसेंस हर जानते आम समस्त गोटे गोटे लेवल फ्यूज बोर्ड अच्छे कह रुश कोड़े अच्छी कह रार चालीस अच्छी कह तेतीस के भी अच्छी कहते के सह से कहले जे मैंने सहवाटा हूँ असरंती हम मन कर के सह पाँच दिन सहले तीस वर्ष हो गला भाई सही आस जेक हिसाब करु थोक सही ना किम जान ला सौ बोल हिसाब रखा खात लिखी रखी थे डेट मारिकी तेणु संगति से कथा कहले माँ आरम कले कौटी प्रथम कथा कहते द सल्यूशन इज टू गो डीप विदिन वन सेल्फ भाई भाई मैंने आम चेतनार गोटे गभीर अच्छे यहाँ को समस्त विश्वास करते समस्त खोजती बाहर समाधान माँ कहते लुक फर द इनर कॉज ऑफ डिसहारमोनी मस्ट सॉरी लुक फर द इनर कॉजेस ऑफ डिसहारमोनी मच मोर देन द आउटर वन्स असंगतिर बाह्य कारण सब न खोजिकी भितर सूक्ष्म कारण खोजिया दरकार एवं जान रखु संसार जहाँ घटू मनीष हूँ इंस्ट्रुमेंट घटना घटू कॉन्शियसनेस गोटे रॉन्ग फोर्स अच्छी रंग फोर्स क्या इंस्ट्रुमेंट करुच्चर से इंस्ट्रुमेंटा गोटे घटना दुर्घटना घटेदेव लास्ट को घर भिन्न हो देख ला फोर्स विड्र कर घर दिफाड़ सारी समस्या भाई बुझु तेणु आपत समाधान क्या करेंगे मनीष को नहीं करेंगे ना शक्ति विरुद्ध करेंगे मनीष को बदलेदे मनीष को तड़ीदे आप जीवन संगति आसवनी माए कथ भी कहते मन आप गोटे अनुष्ठान अच्छा क्या गोटे किए प्रोब्लेम कला चेंज चेज करदे माँ कहते से व्यक्ति को चेंज करदे भी तुम संगति आसवनी कारण जी आसब नुआ लोक से कौ प्रकार व्यक्ति आस जानवे गोटे मात्र समाधान देटा हूँ निज भर अंतर्मुखी हम एवं भितर एपरी एक शक्ति अच्छी जे कि सबकि संगति रक्षा कर एवं से भीतर सत्ता को माँ श्रीचंद चैत्य बोली कहते आत्मा बोली कहते माँ निजे मुँह बोली कहते आई एम इन योर हार्ट बोली कहते आविष्कार न करिया पर्यंत न पाया पर्यंत न पाइले तो समाधान हो पाइबार बाट चारटा कहते न पाइले कौन कर चारटा कथ सारे केमती पाइबे चारिटा शब्द लिखिले माँ गोटे वाक्य चारटा शब्द तांको विषय सचेतन हो तांको विषय सचेतन हो माने
କନସିୟସ୍ ହେବେ, କେମିତି କନସିୟସ୍ ହେବେ? ଏବେ ଏବେ ଆମେ ଯେଉଁମାନେ ଅଛୁ ଆମକୁ ନିଜେ ପଚାରିବା, ମୋର ଗୋଟେ ଫିଜିକାଲ ବଡି ଅଛି କି ନାହିଁ, କ'ଣ କରିବେ? ୟେସ୍ କରିବେ ନା ନ କରିବେ? ନା ଭାବିକି କହିବେ, ନାଇଁ ଭାଇ ଟିକେ ସମୟ ଦିଅନ୍ତୁ ଟିକେ ଭାବିକି କହିବି, ଆଇ ଏମ୍ କନ୍ଭିନ୍ସ, ମୁଁ କନ୍ଭିନ୍ସ ହେଇକି ଅଛି, ଜାଣିଛି ଭିଜିବୁଲ୍ ବି ଏଇଟା ମୋର ଶରୀର ବୋଲିକି, ମୋର ଗୋଟେ ଇମୋସନ୍ ଅଛି ଅନସିନ୍ କିନ୍ତୁ ମୁଁ କନ୍ଭିନ୍ସ, ମୋର ଗୋଟେ ମାଇଣ୍ଡ ଅଛି ଅନସିନ୍ ବଟ୍ କନ୍ଭିନ୍ସ, ମୁଁ ଭାବୁଛି ଚିନ୍ତା କରୁଛି, ମୋ ସାଙ୍ଗରେ ମା ଅଛନ୍ତି, ମୋର ସୋଲ୍ ଅଛି, ସାଇକିକ୍ ଅଛି, ଅନସିନ୍ କନ୍ଭିନ୍ସ ନା ନୁହଁ? ମୋ ଭିତରେ ମା ଅଛନ୍ତି ବା ମୋ ସାଙ୍ଗରେ ମା ଅଛନ୍ତି ବା ମୋ ମା ମୋ ମୋତେ ନେଇକି ଅଛନ୍ତି, ଏ ବିଷୟରେ ମୁଁ କନ୍ଭିନ୍ସ ନା କନ୍ଭିନ୍ସ ନୁହଁ? କନ୍ଭିନ୍ସ। ଏବଂ କନ୍ଭିନ୍ସ ଲୋକ ପାଇଁ ମା ଦେଲେ ଏଥର ଇଣ୍ଡିକେଟର୍ସ, ଯଦି ମାଙ୍କ ଉପସ୍ଥିତିକୁ ଜଣେ ବ୍ୟକ୍ତି ସ୍ୱୀକାର କରିଯାଏ ତା ଜୀବନରୁ ଦୁଇଟା କଥା ଖସି ପଡ଼ିବ, ୱାନ୍ ଇଜ୍ ଫିଅର୍, ଆନଦର୍ ଇଜ୍ ଡିପ୍ରେସନ୍। ଯଦି ଗୋଟେ ବ୍ୟକ୍ତି ସ୍ୱୀକାର କରିଗଲା ମା ମୋ ସାଙ୍ଗରେ ଅଛନ୍ତି, ଏବଂ ଏ ସ୍ୱୀକାରଟା ମାନସିକ ସ୍ୱୀକାର ନୁହଁ, ଭାଇ ମୁଁ ତ ସବୁଦିନ କହୁଛି ଭାଇ ମା ମୋ ସାଙ୍ଗରେ ଅଛନ୍ତି ବୋଲିକି, ନାଇଁ ନାଇଁ ଏଇଟା ଏଇଟା ମୋର ଥଟ୍ଟା, ଏଇଟା ମୁଁ ସ୍ୱୀକାର କରିନି, କନ୍ଭିନ୍ସ ହେଇନି। ଯଦି ଗୋଟେ ବ୍ୟକ୍ତି କନ୍ଭିନ୍ସ ହେଇଗଲା ଯେ ୟସ୍ ଡିଭାଇନ୍, ମା କହନ୍ତୁ ସେଦିନ କହନ୍ତୁ ଭଗବାନ କହନ୍ତୁ ଯାହା କହନ୍ତୁ, ଯିଏ ଯାହା ବିଷୟରେ ତାକୁ ବି କହନ୍ତୁ, ଯଦି ଥରେ କନ୍ଭିନ୍ସ ହେଇଗଲେ ଯେ ଆଇ ଏମ୍ ନଟ୍ ଏଲୋନ୍, ଦ ଡିଭାଇନ୍ ମଜରି ୱିଥ୍ ମି, ଯଦି କନ୍ଭିନ୍ସ ହେଇଗଲେ ମା କହିଲେ କେମିତି ଜାଣିବ, ତାର ଇଣ୍ଡିକେଟରଟା କ'ଣ ହେଇଯିବ, କ'ଣ କ'ଣ ନଥିବ, ଫିଅର୍ ନଥିବ, ଡିପ୍ରେସନ୍। ଆଉ ଯଦି ଫିଅର୍ ଆଉ ଡିପ୍ରେସନ୍ ଅଛି ତାହେଲେ କ'ଣ ହେଇଥିବ, ମୁଁ କହୁଛି ହେଇନି, ମା ମୋ ସାଙ୍ଗରେ ଅଛନ୍ତି ବୋଲି ମୁଁ କହିଛି, ଏଇଟା ଏଇଟା ଖରାପ ନୁହଁ, ଏଇଠୁ ଆରମ୍ଭ ହେଇପାରେ ପ୍ରାକ୍ଟିସ୍, ମୁଁ କହୁ କହୁ କେଉଁଦିନ ଏଷ୍ଟାବ୍ଲିଶ୍ କରିବେ, ଏବଂ ତାର ପଦ୍ଧତି ମା କହୁଛନ୍ତି, ମୁଁ ଯେଉଁଦିନ ଏଷ୍ଟାବ୍ଲିଶ୍ କରିଦେବି ମାଙ୍କୁ ଧାରଣ କରିଦେବି, ଦୁଇଟା କଥା ସ୍ୱାଭାବିକ ଭାବରେ ଖସି ପଡ଼ିବ, ଗୋଟେ କହିଲେ ଫିଅର୍, ଆନଦର୍ ଇଜ୍ ଡିପ୍ରେସନ୍। ମୁଁ ସବୁବେଳେ କହେ ସେଥିପାଇଁ ମାଆ ଲେଖିନାହାନ୍ତି ମୋର ସନ୍ତାନମାନଙ୍କ ପାଇଁ ଗୋଟେ ପର୍ମିସେବୁଲ୍ ନୁହଁ, ଗୋଟେ ଜିନିଷ କରିପାରିବେନି, କେଉଁଟା ହେଇଥିବ କହିଲେ, କେଉଁଟା ମନା କରିଛନ୍ତି ମା, ଆପଣ ମନ ଦୁଃଖ କରିପାରିବେନି, ମନ ଦୁଃଖ କରିପାରିବେନି, ତମର ମନ ଦୁଃଖ କରିବାର ପର୍ମିସନ୍ ନାହିଁ କହୁଛନ୍ତି, ଯାହା କରିଛ କର କିନ୍ତୁ ତମେ ମୁହଁ ଶୁଖେଇ ପାରିବନି। ଆଉ ମାଙ୍କ ଲୋକ ବୋଲି ପ୍ରମାଣ କ'ଣ, ସେଇ ବାଚାଳତା ଭଳିଆ ହଉଥିବ ନା କ'ଣ, ଗୋଟେ ଆତ୍ମସନ୍ତୋଷ ଥିବ, ସେଲ୍ଫ କନ୍ଫିଡେଣ୍ଟ ଥିବ, ବିକଜ୍ ମୋର ସବୁ ସମସ୍ୟାର ସମାଧାନ କରିବା ପାଇଁ ଯିଏ ଅଛି ସେପାଇଁ କହୁଛନ୍ତି, ଶିଶୁ ଭଳିଆ ରହ କହୁନାହାନ୍ତି, ଗୋଟେ ଛୁଆଟା କାହିଁ ହସୁଥାଏ କହିଲେ, ଯାହା ହେଲେ କିଏ ସମ୍ଭାଳିବ, ପଡ଼ିଶା ଘର ଛୁଆ ଗୋଟେ ଚାପଡ଼ା ଦେଇକି ପଳେଇ ଆସିବ ଆଉ ପଣ ତ କାନ୍ଦି ତଳେ ହସୁଥିବ, ସେ ଜାଣିଛି ସବୁ ସମସ୍ୟା କିଏ ସମ୍ଭାଳିବ, ମା ସମ୍ଭାଳିବ। ଆଉ ଜାଣିଛୁ ଛୁଆମାନଙ୍କର ସବୁଠୁ ବଡ଼ ସେଫ୍ ଏରିଆ କେଉଁଟା କହିଲେ, ମାଆର ପଣତ କାନିଟା, ଖାଲି ନାକଟା ଘୋଡ଼େଇ ଦେଇଥିବ ଆଉ ସେ ପୁରା ଖୁସିରେ ଥିବ, ଆଇ ଏମ୍ ସେଫ୍, ଗୋଡ଼ ସବୁ ଦେଖାଯାଉଥିବ, ମୁହଁଟା ଖାଲି ଘୋଡ଼େଇ ଦେଇଥିବ, ଓ ଆଉ ଚିନ୍ତା ନାହିଁ, ତୋର ଦୌଡ଼ୁଥିବ କାନ୍ଦିକି, ଯେ ଦୌଡ଼ୁଥିବ କିଏ ଗୋଟେ ଗୋଡ଼େଇଲେ ଦୌଡ଼ୁଥିବ କାନ୍ଦି କାନ୍ଦି ଦୌଡ଼ୁଥିବ, ମାଆକୁ ଯଦି ଛୁଇଁ ଦେଲା ଓହୋ ସେ କୁକୁର ଖତ ହେଉଥିବ, ଆଏ କ'ଣ କରୁଛୁ, ମୁଁ ତ ଦୌଡ଼ୁଥିଲୁ କୁକୁର ଦୌଡ଼ୁଥିବ, ମା ସେ କଥା କହୁଛି ଭାଇ ଭଳିଆ ନାହିଁ। ଯଦି ମୁଁ ମାଆର ହାତ ଧରିଦେଇଛି ମା କନ୍ଭିନ୍ସ ହେଇଗଲି, ମୋ ପାଖରୁ ଫିଅର୍ ଚାଲିଯିବା ଦରକାର। ଏବଂ ଡିପ୍ରେସନ୍ ତ ମା କହିଛନ୍ତି ଏଇଟା ଗୋଟେ ଡିଜିଜ୍, ସବୁଠୁ ବଡ଼ ରୋଗ କ୍ୟାନ୍ସର ନୁହଁ ଡିପ୍ରେସନ୍, ଏବଂ ଏ ଡିପ୍ରେସନ୍ ଆପଣଙ୍କୁ ସୁଇସାଇଡ୍ ଟେଣ୍ଡେନ୍ସି ପର୍ଯ୍ୟନ୍ତ ନେଇପାରିବେ, ରେଡ଼ି ଥାନ୍ତୁ ଯେଉଁମାନେ ମୁହଁ ଶୁଖେଇ ବୁଲୁଛନ୍ତି, ଏ ଜନ୍ମ ନହେଲେ ଆର ଜନ୍ମକୁ ଯିବେ, ତେଣୁ ଏ ଦୁଇଟାକୁ ପୁରା ମା ବ୍ୟାନ୍ କରିଛନ୍ତି, ଡୋଣ୍ଟ ଫିଅର୍, ଡୋଣ୍ଟ ଡିପ୍ରେସ୍। ତେଣୁ ପ୍ରଥମ କଥା କ'ଣ, ମାଙ୍କୁ ଆମେ ସଚେତନ ହେବା, ମାଙ୍କ ପ୍ରତି, ଯେମିତି ମୋର ଫିଜିକାଲ ବଡି ପ୍ରତି ସଚେତନ ହେଉଛି, ମୋର ମାଇଣ୍ଡ ପ୍ରତି ସଚେତନ ହେଉଛି, ମୋର ଇମୋସନ୍ ପ୍ରତି ସଚେତନ ହେଉଛି, ମୁଁ ସ୍ୱୀକାର କରିବି ଯେ ମୋ ଭିତରେ ମା ଅଛନ୍ତି, ଏବଂ ତା ପାଇଁ ବି ମା ସୂତ୍ର ଦେଲେ କେମିତି ସଚେତନ ହେବେ, ମ୍ୟାଥମେଟିକ୍ସ ଲୋକ ଭଲ ଜାଣନ୍ତି, ମନେକର ପ୍ରଶ୍ନ ପଡ଼ିଲା ଯେ ରାମର ବୟସ କେତେ, କେଉଁଠୁ ଆରମ୍ଭ ହେବ ସମାଧାନଟା, ମନେକର ରାମର ବୟସ ଏକ୍ସ, ନାଇଁ ମନେକର ରାମର ବୟସ ଏକ୍ସରେ ଆରମ୍ଭ ହେବ, ଯୋଗ ବିୟୋଗ ଗୁଣନ ହରଣ କରିକି ଲାଷ୍ଟ ହେଉଛି ଅତଏବ ରାମର ବୟସ ଏତିକି। ଯଦି ଆପଣ ଜାଣୁନାହାନ୍ତି ମା ଆପଣ ଅଛନ୍ତି କି ନାହାନ୍ତି, ତାହେଲେ କ'ଣ କରିବେ, ମନେକର ମା ମୋ ସାଙ୍ଗରେ ଅଛନ୍ତି ବୋଲି ଆରମ୍ଭ କରିବେ, ମଝିରେ ସେଇ ଚାରି ସୂତ୍ର
ବିଶ୍ୱାସ ପ୍ରତ୍ୟାଖ୍ୟାନ ସମର୍ପଣ ଆସ୍ପୃହା ଶେଷ କହିବେ ଅତଏବ ବିଭିନ୍ନ ପରୀକ୍ଷାରେ ପ୍ରମାଣିତ ହେଲା ଯେ ମା ହିଁ ମୋ ସାଙ୍ଗରେ ଅଛନ୍ତି। ହଁ ମଝିର ଆର୍ଥମେଟିକ୍ ଭୁଲ ହେଲେ କ'ଣ ମୁଁ ଜାଣିନି, ଯୋଗ ବି ଗୋଟେ ଯଦି ଭୁଲ ଥିବ ତାହେଲେ ପ୍ରମାଣ ହେବା ଡେରି ହେଇପାରେ, କିନ୍ତୁ ମୋତେ ଆରମ୍ଭ କରିବାକୁ ପଡ଼ିବ ଯେ ମନେକର ସେଥିପାଇଁ ସେମାନେ ଲେଖିଲେ ଏଜ୍ ବିହେଭ୍ ଦ ମଦର୍ ଇଜ୍ ଲୁକିଂ ଏଟ୍ ୟୁ, ଏପରି ବିଶ୍ୱାସ କର, ଏପରି ବିହେଭ୍ କର, ଏମିତି ବଞ୍ଚ ଯେ ମା ତୁମକୁ ଚାହିଁଛନ୍ତି, ଏମିତି ବଞ୍ଚ ଯେ ମା ତୁମ ସାଙ୍ଗରେ ଅଛନ୍ତି, ଏମିତି ବଞ୍ଚ ଯେ ମା ହିଁ ତୁମକୁ ତିଆରି କରିଛନ୍ତି। ଦିସ୍ ଇଜ୍ ଦ ପ୍ରାକ୍ଟିସ୍, ଏବଂ ଏହା ପାଇଁ ଆମେ ପାଠ କରୁଛୁ, ଅଧ୍ୟୟନ କରୁଛୁ, ସାଙ୍ଗରେ ଅଛୁ। ଫାଷ୍ଟ ହେଉଛି ସଚେତନ ହୁଅ, ଯଦି ସଚେତନ ହେଇଗଲ, କନ୍ଭିନ୍ସ ହେଇଗଲ ଯେ ମା ତୁମ ସାଙ୍ଗ ଅଛନ୍ତି, ଦ୍ୱିତୀୟ କାମ କ'ଣ, ମା କହିଲେ ଏକାଗ୍ର ହୁଅ। ତମେ କନ୍ଭିନ୍ସ ହେଇଗଲ ଯେ ଆଜି ତମ ଘରକୁ କୁଣିଆ ଆସିବେ, ଆସିନାହାନ୍ତି, ଆସିବେ, କ'ଣ କରିବେ, ଆଜି ମା ଆସିବେ, ପ୍ରିପେୟାର ହେବେନି, ବା ଟିପୟ ନଥିଲେ ପଡ଼ିଶା ଘରୁ ଭଡ଼ା ଆଣୁଛନ୍ତି, ପାଖ ପଡ଼ିଶା ଘରୁ ଭଲ ଭଲ ଜିନିଷ ଆଣିବେନି ଦେବା ପାଇଁ, ଗେଷ୍ଟ ଆସିଲେ ମା ଆସୁଛନ୍ତି, କେମିତି ପ୍ରିପେୟାର ହେବା, ସେଟା କହିଲେ ଏକାଗ୍ର ହୁଅ, ସବୁବେଳେ ସଚେତନ ଥିବେ ଯେ ମା ଅଛନ୍ତି, କେମିତି କଥା ହେବେ, କେମିତି ଚାଲିବେ, କେମିତି ବୁଲିବେ, କେମିତି ହସିବେ, କେମିତି ବସିବେ, କେମିତି ଉଠିବେ, କେମିତି ଖାଇବେ, ଏଇ ଆଜି ପାଟି କରିବନି, କାହିଁ ଘରକୁ କୁଣିଆ ଆସୁଛନ୍ତି। ଘରେ କୁଣିଆ ବସିଥିବା ପାଖରେ ଛୁଆଟା ଯେତେ ଦୁଷ୍ଟ ହେଲେ ବି ତାକୁ ଗାଳି କରିପାରିବେ, ଘରକୁ କୁଣିଆ ଆସିଛନ୍ତି, ସାମ୍ନାରେ ଛୁଆଟା ଦୁଷ୍ଟ ହେଉଛି, କ'ଣ କରିବେ, ବାଡ଼େଇପାରିବେ, ବରଂ ରୋଷେଇ ଘରକୁ ଯାଇ କଟର ମଟର ହେଉଥିଲେ, ରୋକ ଆସିଲେ ଏମିତି ହଇରାଣ କରୁଥିଲୁ, ଯାଆନ୍ତୁ ଲୋକ କଥା, ତୋ କଥା ବୁଝୁଛି, କାରଣ ଜାଣିଛନ୍ତି ଯେ ଏଇଟା ଭଲ କାମ ନୁହଁ, ଲୋକଙ୍କ ସାମ୍ନାରେ କରିହେବନି, ଏପଟେ କନ୍ଭିନ୍ସ ଥିବେ ମା ଅଛନ୍ତି, କାମ କରିହେବ ନା। ଭାଇ ଭଉଣୀମାନେ ଯେଉଁମାନେ ସରପଞ୍ଚଟେ ଆସିଲେ ସଚେତନ ହୁଅନ୍ତି, ସେମାନେ ମାଆଙ୍କୁ ଧାରଣ କରି ବି ସଚେତନ ହୁଅନ୍ତିନି, ସବୁଠୁ ଅନଫର୍ଚୁନେଟ୍ କଥା, ବହୁତ ଶସ୍ତା ମା ତ ସହଜରେ ପାଇଯାଇଛୁ ବିନା ତପସ୍ୟାରେ, କୋଟି କୋଟି ଜନ୍ମର ତପସ୍ୟାରେ ପାଇଛୁ, ଆମେ କୋଟି ଜନ୍ମର ଆମର ହିସାବ କିତାବ ନାହିଁ, ଏଇ ଜନ୍ମ ଦେଖୁଛୁ, ଭାଇ ଯାଉ ଯାଉ ମାଙ୍କ ଫଟୋ ଖଣ୍ଡେ ପାଇଲି, ମାଙ୍କୁ ପାଇଗଲି, ଓହୋ କେତେ ଜନ୍ମ ତପସ୍ୟା ଯାଇଛି ହିସାବ ନାହିଁ ଆମର, ବହୁ ଜନ୍ମର ତପସ୍ୟାରେ ମାଙ୍କୁ ପାଇଛୁ, ବହୁ ଜନ୍ମର ସାଧନାରେ ପାଇଛୁ, ଏଇଟା କନ୍ଭିନ୍ସ ହେବା ଦରକାର। ଯଦି ସେ ଅଛନ୍ତି ଏକାଗ୍ର ହେବା ଦରକାର, ବେଶୀ ପାଟିରେ କଥା ହେବ ନାହିଁ, କାହିଁ କଥା ହେବନି, ମା ଅଛନ୍ତି, ଘରେ କଳିଗୋଳ କରିବନି, କାହିଁ କରିବନି, ମା ଅଛନ୍ତି, ସବୁ ସଫା କରି ଖାଇଦେବ, କାହିଁ ଖାଇବ, ମା ଅଛନ୍ତି। ଯଦି ଏତିକି କଥା ଗୋଟେ ପରିବାର ପରସ୍ପର ପରସ୍ପର ସଚେତନ କରିଦିଏ, ଘର ସୁଧୁରିଯିବ ନା ସୁଧୁରିଯିବନି, ମା କଥା କହିଲି ଫାଷ୍ଟ କ'ଣ, ସଚେତନ ହୁଅ ଯେ ମା ଅଛନ୍ତି, ସଚେତନ ନହେଲେ ଏକାଗ୍ର କେମିତି ହେବେ। ତୃତୀୟ କଥା କହିଲେ ଜୀବନ୍ତ ସତ୍ୟରେ ପରିଣତ କର, ଆମେ ବି ଜାଣିଛୁ ମା ଅଛନ୍ତି, କିନ୍ତୁ ଆମେ ଭାବୁଛୁ ଫଟୋ ହେଇକି ଅଛନ୍ତି, ଆମେ ମା ଅଛନ୍ତି ବୋଲି କେତେବେଳେ ସଚେତନ ହଉ, ପାଠଚକ୍ର ବେଳକୁ, ତାପରେ ସେ ହାଡ଼ ଟାଣିଲା ବେଳକୁ ମନେ ଅଛି ନା ମା ଅଛନ୍ତି, ସେଇ ସମୟରେ ମା ଅଛନ୍ତି ମନେ ଅଛି ନା ନାହିଁ। ଜୀବନ୍ତ ସତ୍ୟ ଅର୍ଥ ହେଉଛି ମୁଁ ଯେଉଁ ଦେଖୁଛି ଏ ଫଟୋ ନୁହଁ, ଇଟ୍ ଇଜ୍ ନଟ୍ ଏ ପିସ୍ ଅଫ୍ ପେପର୍, ମା ଲେଖିଛନ୍ତି, ଏଇଟା କାଗଜର ଫର୍ଦ୍ଦ ନୁହଁ, କାଚରେ ବନ୍ଧେଇ କରିଦେଇଛ, ଏଠି ମୁଁ ଅଛି, ମୋର କ୍ରିୟାତ୍ମକ ଶକ୍ତି ଅଛି, ମା ନିଜେ କରିଛନ୍ତି, ଏଥର ମାଆଙ୍କ ଫଟୋ ନା ମା ନିଜେ, ମାଆଙ୍କ ଫଟୋ କହିଦେଲେ ବହୁତ ସହଜ, ମା ଅଛନ୍ତି କହିଲେ ବହୁତ ସମାଧାନ ହେଇଯିବ। ଚତୁର୍ଥ କଥା କହିଲେ ତାଙ୍କ ସହିତ ଏକାତ୍ମତା ହାସଲ କର, ସଚେତନ ହୁଅ, ଏକାଗ୍ର ହୁଅ, ଜୀବନ୍ତ ସତ୍ୟରେ ପରିଣତ କର, ଏବଂ ତାଙ୍କ ସହିତ ଏକାତ୍ମତା ହାସଲ କର, ଇଣ୍ଟିମେସି ୱିଥ୍ ଦ ଡିଭାଇନ୍ ମଦର। ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ କିଏ, ମା, ମୋତେ ସୁରକ୍ଷା ଦେବା ଲୋକ କିଏ, ମା, ମୋର ବୁଦ୍ଧି କିଏ, ମା, ମୋର ଶକ୍ତି କିଏ, ମା, ମୋର ଜ୍ଞାନ କିଏ, ମା, ମୋର ସବୁ ହେଉଛନ୍ତି ମା, ମୁଁ କଥା କହୁଛି କିନ୍ତୁ ବାକ୍ ଶକ୍ତି କିଏ, ମା, ମୋ ପରିବାର ଚଲାଉଛି କିନ୍ତୁ ପରିବାର ଚଲାଇବା ପାଇଁ ଶକ୍ତି କିଏ, ମା। ଯେଉଁଦିନ ଏହି ପ୍ରକାର ଆତ୍ମୀୟତା ଆସିବ, ମା କହିଲେ ସେଦିନ ମାଙ୍କ ଶକ୍ତି କ୍ରିୟା କରିବ ଏବଂ ସଙ୍ଗତି ଆଡ଼କୁ ପାଦ ବଢ଼ିବା ପାଇଁ ସହଜ ହେବ। ଏବଂ ଆଉ ଦୁଇ ତିନିଟା କଥା ଯେଉଁ ମା ମନା କରିଛନ୍ତି ଭାଇ ଭଉଣୀମାନେ, ଗୋଟେ କଥା କହିଲେ ଯଦି କେବେ ଦରକାର ପଡ଼ୁଛି
ଆପଣଙ୍କ ଆଲୋଚନା କରିବା ପାଇଁ ସେ କହୁଛନ୍ତି କର୍ମ ବିଷୟରେ ଆଲୋଚନା କର, ବ୍ୟକ୍ତି ବିଷୟରେ ନୁହଁ। ଗୋଟେ ସଂଗଠନରେ ବସିଛୁ, କୋଉଟା ନେଇକି ଆମେ ଏକାଠି ହେଇଛୁ, କର୍ମ ପାଇଁ ନା ବ୍ୟକ୍ତି ପାଇଁ? କର୍ମ ପାଇଁ। ଆମେ ଆଲୋଚନା କାହା ବିଷୟରେ କରିଛୁ? ଭୁଲ କରିଛୁ। ସେ ନିଶିତ ଭାଇ ଏମିତି, ନିଶିତ ଭାଇକୁ ମୁଁ ତିଆରି କରିଛି ନା ନିଶିତ ଭାଇ ମୋର କ'ଣ କି? ନିଶିତ ଭାଇର କାମ କରିବା ଧାରାଟା ଆମେ ଗୋଟେ ସୁଟ୍ କରୁ, ଲେଟ୍ ଅସ୍ ଡିସ୍କସ୍ ଆବାଉଟ୍ ଦ୍ୟାଟ୍। ଯେଉଁମାନେ ଅସଙ୍ଗତିର କାରଣ ସେମାନେ ବ୍ୟକ୍ତି ବିଷୟରେ କଥା ହୁଅନ୍ତି, ସେଥିପାଇଁ ମା ମନା କଲେ କେଉଁଟା କରିବନି। ସବୁଠୁ ଅବାଞ୍ଛିତ ବାଚାଳତାର କାର୍ଯ୍ୟ ହେଉଛି ପରଚର୍ଚ୍ଚା। ମା ଚର୍ଚ୍ଚା ମନା କରିନାହାନ୍ତି, ଚର୍ଚ୍ଚା କରୁନ କେତେ କରିବ, କେଉଁ ଚର୍ଚ୍ଚା କରିବ, ଭଗବତ ଚର୍ଚ୍ଚା କର। ଏ ମଣିଷ ଚର୍ଚ୍ଚା କରି ଲାଭ କ'ଣ ଅଛି? ମଣିଷ ଚର୍ଚ୍ଚା କରି କ'ଣ ଲାଭ ଅଛି? ଆଉ ଆମକୁ କେଉଁଟା ବେଶୀ ଇଣ୍ଟରେଷ୍ଟିଂ କହିଲେ, କେଉଁଟା ଟିକେ ଖୁସି ଲାଗେ, ଏକ୍ସାଇଟମେଣ୍ଟ ଲାଗେ? ସେଇଟା ବଡ଼ ବଢ଼ିଆ ଲାଗିବ, ସେଇଟା ଭାଇଟାଲ ଟେମ୍ପଟେସନ୍ କହୁଛନ୍ତି ମା। ଯେଉଁଟା ଟେମ୍ପଟେଡ୍ କରୁଛି ଜାଣି ରଖ, ସେଇଟା ହେଉଛି ପରଚର୍ଚ୍ଚା। ଯେଉଁଟା କନ୍ସନ୍ଟ୍ରେଟ୍ କରୁଛି ଜାଣି ରଖ, ସେ ହେଉଛି ବେଟର ଚର୍ଚ୍ଚା। ଗୋଟେ ଜିନିଷ ଆମକୁ କନ୍ସନ୍ଟ୍ରେଟ୍ କରୁଛି, ଗୋଟେ କଥା ଆମକୁ ଟେମ୍ପଟେଡ୍ କରୁଛି। ଏ ଡିଫରେନ୍ସ ବୁଝିବା ଦରକାର। କେଉଁ ବ୍ୟକ୍ତି ସହ କଥା ହେଉଛି କ'ଣ ହେଲା, ଆମେ ବିବେକାନନ୍ଦ ସହ କଥା ହେଉଛୁ, ବ୍ୟକ୍ତି ହେଇପାରନ୍ତି, କିନ୍ତୁ ଆମକୁ କନ୍ସନ୍ଟ୍ରେଟ୍ କରୁଛି, ଲେଟ୍ ଅସ୍ ଇଟ୍ ଇଜ୍ ଆକ୍ସେପ୍ଟେବୁଲ। ଏବଂ ଚର୍ଚ୍ଚାରେ ମା କହିଲେ, ତମେ ଯଦି ଶିକ୍ଷକ, ଅଭିଭାବକ ବା ଗୋଟେ ଅନୁଷ୍ଠାନର ମୁଖ୍ୟ, ଗୋଟେ ଗ୍ରୁପ୍ର ମୁଖ୍ୟ ହେଇଥିବ, ତାହେଲେ ପର ବିଷୟରେ କହିପାରିବ। ଶିକ୍ଷକ ହେଇଥିଲେ ଷ୍ଟୁଡେଣ୍ଟ ବିଷୟରେ କହିପାରିବ, ବାପା ମା ହେଇଥିଲେ ଛୁଆ ବିଷୟରେ କହିପାରିବେ, ଆଉ ଗୋଟେ ଅଫିସିଆଲ ମୁଖ୍ୟ ହେଇଥିଲେ ତାଙ୍କର କଲିଗ୍ସ ବିଷୟରେ କହିପାରିବେ। କିନ୍ତୁ ଜାଣି ରଖ, ତମ କଥା ଗୁଡ଼ାକ ଇମ୍ପାର୍ସିଆଲ ହବ, ତମର ବ୍ୟକ୍ତିଗତ ସମ୍ପର୍କକୁ ନେଇ କେବେ କମେଣ୍ଟ କରିବନି। ମୋତେ ଭଲ ଲାଗୁଛି ଜଣକୁ, ରାନୀଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ମୁଁ ତାକୁ ସବୁବେଳେ ସେ ପେରିଆ ରଖିବି, ନାଇଁ ସେମିତି କରିପାରିବନି। ଯଦି ତମେ ଇନଷ୍ଟିଚ୍ୟୁସନ୍ ହେଡ଼୍ ଅଛ, ପରିବାରର ମୁଖ୍ୟ ଅଛ, ତମକୁ ଇମ୍ପାର୍ସିଆଲି କଥା ହେବାକୁ ପଡ଼ିବ, ସିମ୍ପାଥି କଥା ହେଇପାରିବନି। ଏବଂ ତୃତୀୟ କଥା, ଯେଉଁ ଶେଷ କଥା ମୁଁ କହିବାକୁ ଚାହୁଁଛି, ଭାଇ ଭଉଣୀମାନେ, ବର୍ତ୍ତମାନ ସ୍ଥିତିରେ ସଙ୍ଗତି ଆଣିବାର ସବୁଠୁ ବଡ଼ ବାଟ ହେଉଛି, ମା କହିଲେ ଯେ ଟଲରେସନ୍, ଟଲରେଟ୍ ଯେଉଁ କରିବାଟା, ସହିଯିବାଟା। ଆମକୁ ଯେଉଁ ଯେଉଁ ଗୁଣ କଥା ମା କହିଛନ୍ତି, ଦୁର୍ଭାଗ୍ୟ କଥା ମା କହିଛନ୍ତି, ସେଟାକୁ ତାକୁ ମଣିଷ ଦୁର୍ବଳତା ଭାବେ। ସହିଯିବାଟା ଗୋଟେ ଦୁର୍ବଳତା ନା ସାହସ? ଏ ପାଠ୍ୟକ୍ରମରେ ଏବେ ଆପଣ ଯାଇକି କାର୍ ରଖୁଥିବେ, ଆଉ କିଏ ଗୋଟେ କ'ଣ କହିଲେ ସେଇଠି ଆପଣ ତାର ସାଙ୍ଗେ ସାଙ୍ଗେ ନ ଲେଉଟିଲେ କ'ଣ, ମୁଁ ଚୁଡ଼ି ପିନ୍ଧି ନା କ'ଣ କହୁଥିଲେ? ତାପରେ ଯିଏ ଯେତେ ସାହସୀ ସେ ସେତିକି ସହିପାରେ, ଯିଏ ଯେତିକି ସାହସୀ ସେ ସେତିକି ନୀରବ ରହିପାରେ, ଯିଏ ଯେତିକି ସାହସୀ ସେତିକି କ୍ଷମା ଦେଇପାରେ, ଯିଏ ଯେତିକି ସାହସୀ ସେ ସେ ଅନ୍ୟକୁ ସ୍ୱୀକାର କରିପାରେ। ଏବଂ ମା ଏହି ସାହସର କଥା କହୁଛନ୍ତି, ଗୋଟେ ଇନର ଯେଉଁ ଷ୍ଟ୍ରେଙ୍ଥ ଅଛି, ଯେଉଁ ଭିତରେ ଗୋଟେ ଯେଉଁ ଷ୍ଟ୍ରେଙ୍ଥ ଅଛି, ସେ ଷ୍ଟ୍ରେଙ୍ଥକୁ କଭର୍ କରିବା ପାଇଁ, ମାନେ ତିଆରି କରିବା ପାଇଁ ମା କହିଲେ, ଏଇଥିପାଇଁ ପ୍ରତିଦିନ ତମେ ମୋତେ ପ୍ରାର୍ଥନା କରିବ, ଏବଂ ଏ ଭିତରର ଶକ୍ତି ସାମର୍ଥ୍ୟ ଦେବା ପାଇଁ ହିଁ ମୁଁ ସଂସାରକୁ ଆସିଛି। ଏବଂ ଶେଷ ଲାଇନ୍ଟା ମୁଁ ପଢ଼ି ଦେଇକି ସାରିଛି। ଶେଷ ଲାଇନ୍ଟା ଭାଇ ଭଉଣୀ ତାକୁ କେମିତି ବୁଝିବେ, ବୁଝିବେ, ହାରମୋନି ଇଜ୍ ମାଇ ଏମ୍ ଆଣ୍ଡ ଅଲ୍ ଦେଟ୍ ଲିଡ୍ସ ଟୁ ହାରମୋନି ମେକ୍ସ ମି ହେପି। ମା କହୁଛନ୍ତି ପ୍ରାଥମିକ ସ୍ତରରେ ରୂପାନ୍ତର କାର୍ଯ୍ୟ ଯେଉଁ ହେବ, ରୂପାନ୍ତର କାର୍ଯ୍ୟର ପ୍ରାଇମେରୀ କାମ ହେଉଛି ହାରମୋନି, ଏବଂ ମୁଁ ସେଇ କାମ କରୁଛି, ଏବଂ ଯେଉଁମାନେ ହାରମୋନି ପାଇଁ କାମ କରୁଛନ୍ତି ମୁଁ ତାଙ୍କ ପ୍ରତି ହେପି, ଖୁସି ହେଇକି ଅଛି। ଏବଂ ସେକେଣ୍ଡ ଲାଇନ୍ କହିଲେ, ଯଦି ହାରମୋନି ତିଆରି କରିବାଟା ଉଚ୍ଚତର ଚେତନାର କାମ, ତାହେଲେ ଭେରି କେୟାରଫୁଲ, ତମେ କେବେ ଡିସହାରମୋନିର ଗୋଟେ କାରଣ ଯେମିତି ନ ହୁଅ। ଏବଂ ଡିସହାରମୋନି ପାଇଁ ମା କହୁଛନ୍ତି ଗୋଟେ, କେମିତି ଆମ ଭିତରେ ହାରମୋନି ଆସିବ କହିଲେ, ଡୋଣ୍ଟ ବିଲଙ୍ଗସ୍ ଟୁ ଏନିବଡି, କୌଣସି ବ୍ୟକ୍ତିକୁ ବିଲଙ୍ଗସ୍ କରନି। ଯଦି ବ୍ୟକ୍ତିକୁ ଭଲ ପାଇବା ଆରମ୍ଭ କରିବ, ବିଲଙ୍ଗସ୍ କରିବ, ତାହେଲେ ଦଳ ହେଇଯିବ। ମୁଁ ଗୋଟେ କେବେ କହୁନଥିଲି, ଆଜିକାଲି ଯେଉଁ ଆମେ ବସିଛୁ, ପାଠ୍ୟକ୍ର ବି ସୁନ୍ଦର ପାଠ୍ୟକ୍ର ହେଉନି, ଅନଲାଇନ୍ ସବୁ ଶୁଣୁଛୁ ଆମେ। ଆଜି କାହା କ'ଣ ଅଛି, ଆଜି ଭବେଶ ଭାଇଙ୍କ ପାଠ୍ୟକ୍ର, ଆଜି ନିରାକାର ଭାଇଙ୍କ ପାଠ୍ୟକ୍ର, ଆଜି ସେ ବ୍ରଜ ଭାଇଙ୍କ ପାଠ୍ୟକ୍ର,
ମୁଁ କହିଲି ଶ୍ରୀରନ୍ଦ ପାଟର ହଜିଗଲା। ଆଜି କାହା ପାଟର କହିଲେ? ହଁ, ଶକୁନ୍ତଳା ମା ପାଟର। ଆଉ 50 ବର୍ଷ ପରେ ତାଙ୍କ ନାଁରେ ପାଟର ଚାଲିବ। କେଉଁଦିନ ଶ୍ରୀରନ୍ଦ ପାଟଚକ୍ର ହବ? ଯେଦିନ ପର୍ଯ୍ୟନ୍ତ ବ୍ୟକ୍ତି ସମ୍ପର୍କିତ ହଉଥିବୁ, ଆମେ ଦଳ ଦଳ ହଉଥିବୁ, ଯେଉଁଦିନ ମାଆଙ୍କ ଲୋକ ହେବୁ ସେଦିନ ଏ ସମାଧାନ ହେଇଯିବ। ତେଣୁ ଲାଷ୍ଟ କନ୍କ୍ଲୁଡିଂ ମା ଯେଉଁ କହୁଛନ୍ତି, ଷ୍ଟାଣ୍ଡ ଅନ୍ ଏ ଆଇଡିଓଲୋଜି, ତମେ ଗୋଟେ ଆଦର୍ଶକୁ ନେଇ ବଞ୍ଚ। ଆମେ ଏକାଠି କ'ଣ ପାଇଁ ହେଇଛୁ? ଗୋଟେ ଆଦର୍ଶକୁ ନେଇକି ତ। ତାହେଲେ ଆମେ ଶ୍ରୀ ଅରବିନ୍ଦନ ହେବା ନା ଗୋଟେ ଗୋଟେ ଗ୍ରୁପ୍ର ହେବା? ନିରାକାର ଭାଇଙ୍କ ଦଳ, ଅନାଦି ଭାଇଙ୍କ ଦଳ, ଭଜ ଭାଇଙ୍କ ଦଳ, ବ୍ରଜ ଭାଇଙ୍କ ଦଳ, ବାବୁଲ ଭାଇଙ୍କ ଦଳ, କେତେଟା ଦଳ କରିବେ କି? ଆଉ ହିନଜାନ ମହାଜନ ଭଳିଆ ଏ ଦଳ କରନ୍ତୁନି। ଆମେ ଗୋଟେ ଦଳ, କେଉଁ ଦଳ? ଶ୍ରୀ ଅରବିନ୍ଦଙ୍କ ଦଳ। ଆମେ 25ଟା ଦଳ ନୁହଁ। ଦ୍ୱିତୀୟ କଥା ହେଲା, ଓନ୍ଲି ମଦର୍ ନନ୍ ଅଦର୍। ଆମର ଆଦର୍ଶ ହେଉଛନ୍ତି କେବଳ ମା ଶ୍ରୀରନ୍ଦ, ଆଉ କିଏ ନୁହଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସଙ୍ଗତି ସେବା ସେମା କହିଲେ, ଯେଉଁଦିନ କଲେକ୍ଟିଭ କନସିୟସନେସ୍ଟା ଡିସାଇଡ୍ କରିବ। ଏବଂ ଏଇଥିରେ ଆମକୁ ଶ୍ରୀରନ୍ଦ ଗୋଟେ ସତର୍କ କରିଦେଲେ, ଯେଉଁଟା ଶେଷ କଥା ଆମକୁ କହୁଥିଲି, ସମସ୍ତେ ଏକାଠି ହେଲେ ସୁବିଧା ନା ଅସୁବିଧା? ଆମେ ଯଦି ଦଳ ହଉଛୁ, ଏଇଟା ସୁବିଧା ନା ଅସୁବିଧା କହିଲେ? ଅସୁବିଧା କହୁଛନ୍ତି, ପଡ଼ି ଦଉଛି, ମୁଁ କହୁନି, ମା କହୁଛନ୍ତି। ଦ ଲେଭେଲ ଅଫ୍ କଲେକ୍ଟିଭ କନସିୟସନେସ୍ ଇଜ୍ ଅଲୱେଜ୍ ଲୋଅର୍ ଦେନ୍ ଦ ଇଣ୍ଡିଭିଜୁଆଲ ଲେଭେଲ। ଗୋଟେ ସତର୍କ କଥା କଲେ, ଯେଉଁଟା ମୁଁ ଶେଷ କଥା କହିବି ବୋଲି ଚାହୁଁଥିଲି, କହୁଛି ବି, ମା କହୁଛନ୍ତି ବ୍ୟକ୍ତିଗତ ସାଧନାର ସ୍ତର ହିସାବରେ ସାମୂହିକ ସ୍ତରରେ ଆମେ ସବୁବେଳେ ତଳେ ଥାଉ। ଆମ ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ୱେର ଏଭ୍ରିବଡ଼ି ପରଫେକ୍ଟ, କାହାକୁ କ୍ୱେଶ୍ଚିନ୍ କରିପାରିବେନି। ଦଳ ହେଲେ ପଲଚତା କରୁ, ଆମ କଥାଟା କେତେବେଳେ ଖସେ, ଏକୁଟିଆ ଥିଲେ ନା ଦଳ ହେଲେ, ଦଳ ହେଲେ ସଚେତନ ରହିବେ। ଇଟ୍ ଇଜ୍ ଭେରି ନୋଟିସେବୁଲ, ମା କହୁଛନ୍ତି ଏଇଟା ସବୁବେଳେ ଦେଖା ହେଇଛି। ଫର୍ ଏକ୍ଜାମ୍ପଲ୍ ମା ଦେଲେ, ମୁଁ ପଢ଼ୁ ତାକୁ ଓଡ଼ିଆ କରୁନି, ଫର୍ ଏକ୍ଜାମ୍ପଲ୍ ଦ୍ୟାଟ୍ ହ୍ୱେନ୍ ମେନ୍ ଗେଦର୍ ଇନ୍ ଏ ଗ୍ରୁପ୍ ଅର୍ କଲେକ୍ଟ ଇନ୍ ଗ୍ରେଟ୍ ନମ୍ବର୍ସ, ଦ ଲେଭେଲ୍ ଅଫ୍ କନସିୟସନେସ୍ ଫଲ୍ସ୍ ଏ ଗ୍ରେଟ୍ ଡିଲ୍। ଯେତେ ଯେତେବେଳେ ମଣିଷ ଏକାଠି ହେଇଛି, ସେମାନଙ୍କ ଚେତନା ଖସିଯାଇଛି। ଏଥର ଆମେ ପାଠଚକ୍ରରେ ବସିକି ଆମ ଚେତନା ଖସଉଛୁ କି ଉଠଉଛୁ, ଦିସ୍ ଇଜ୍ ଦ କ୍ୱେଶ୍ଚିନ୍। ସେଥିପାଇଁ ମା ଗୋଟେ ସର୍ତ୍ତ ରଖିଲେ ପାଠଚକ୍ରରେ, ତାକୁ ଯଦି ମାନିଦେବା ଆମ ଚେତନା ଖସିବନି, ସେ ହେଲା ନୋ ଜେନେରାଲ ଡିସ୍କସନ୍। ପାଠଚକ୍ରର ଗୋଟେ ଘଣ୍ଟା ଭିତରେ ଆମେ କୌଣସି ପ୍ରକାର ସାଧାରଣ କଥାବାର୍ତ୍ତା ହେବା ନାହିଁ, ବ୍ୟକ୍ତିଗତ କଥାବାର୍ତ୍ତା ହେବା ନାହିଁ, ମା ଶ୍ରୀଙ୍କ ଚେତନାର କଥା ହେବା, ସଙ୍ଗତିପୂର୍ଣ୍ଣ ଭାବେ ରହିବା, ନିଜ ଭିତରେ ଥିବା ଅନ୍ତରାତ୍ମା ଆବିଷ୍କାର କରିବା, ଏବଂ ସେଇ ମାଆଙ୍କ ସହିତ ଯେଉଁଦିନ ବଞ୍ଚିବା, ତାର କନ୍ସିକ୍ୱେନ୍ସ ହେଉଛି ହାରମୋନି। ଚେଷ୍ଟା କରିବାକୁ ପଡ଼ିବନି, ବାଇ ଡିଫଲ୍ଟ। ସମସ୍ତଙ୍କୁ ଧନ୍ୟବାଦ।